लिविंग वर्शिप मिनिस्ट्री आनुकूल्य आशा साउंड स्टूडियो प्रस्तुत करुछि संवाद सीडी ईश्वरंक अमूल्य संपद तुम वाक्य मते सुचि करे तुम वाक्य ही आलोक दिए तुम वाक्य मते सुचि करे तुम वाक्य ही आलोक दिए दुष्टर दुर्गति शीर्षक एक संवाद सीडी प्रस्तुत करने को प्रभुंकर दास भाई निरंजन तुरुक्कर हृदय प्रभु एक संकल्प देले। एही प्रसंगर संवाद दुर्लभ। आज अनेक दुष्टतारे विनष्ट होउचंती, पुणि अन्य माने दुष्ट संपर्क रे व्यतिव्यस्त अटंती। संवाद माध्यम रे निजकु समीक्षा करिबा जहां मंद विषय ठारु सचेतन रहिबा को सहाय्य करिबो। ईश्वर आपण मानंकर सहवर्ती होंतु। प्रभु जीशु ख्रीष्टंकर अति बहुमूल्य नाम रे मु आपण मानक आंतरिक शुभेच्छा एवं अभिनंदन जणाय। प्रभु मानक अनुग्रह करी पुनी सुजोग टिए देइछंती तांक वाक्यरु किछि विषय ध्यान करिवा निमन्ते, जेपरि तद्वारा आमानकर आत्मिक जीवन, आमानकर व्यक्तिगत जीवन, पारिवारिक जीवन, मांडलिक जीवन आमे सजाड़ी पारिबु। विशेषकर आमे अनेक विषय सचेतन थाउ किंतु निज विषय आमे सचेतन नहु। आमाने अन्यमानक नै थौ, अन्यमानक परिवार, सेमानकर मांडलिक स्थिति, सेमानकर सेवा कार्य, एपरि प्रत्येक विषय को आम अन किंतु आम निज विषय में सचेतन हो न था। आज अल्प समय आम गोटे प्रसंग उपर आलोचना करिबा, जो प्रसंग उपर प्रायत केही चिंता करती ना, से प्रसंगटी है दुष्टर दुर्गति। अल्प समय आमने दुष्ट मान संपर्क आलोचना करिबा। हितोपदेश तार चारि पर्व 14 पद लिखा जाए, पापी मानक पथ मध्य पश ना एवं दुष्ट लोक मानक बाटर चलो ना। राजा सलोमन से गोटे विषय मानक सचेतन करने चाहती। एटा लिखा जाए, पापी मानक पथ मध्य पश ना एवं दुष्ट मानक बाटर चलो ना। दुष्ट मानक बाटर चलो ना। जदि आपण ध्यान करिबे गीत संहिता जो 150 टी गीत लिखा जाए, तार प्रथम गीत दुष्ट संपर्क लिखा जाए। से लिखा जाउछि, जो जन दुष्ट मानक मंत्रणा चले ना, अबा पापी मानक मार्ग रे ठिया हुए ना, किबा निंदक मानक सभारे बसे ना। लिखा जाए, दुष्ट मानक मंत्रणा रे चले ना, पापी मानक मार्ग रे ठिया हुए ना, किबा निंदक मानक सभारे बसे ना। एठार में देखू जे दुष्ट माने मंत्रणा दिंती, आउ सेमान को मंत्रणा अन्य मान को मंत्रणा ठार भिन्न थाए। तो लिखा जाए, दुष्ट मान को मंत्रणा जे चाले चालिला परे अल्प बाट गला परे आपण मान को ठिया हेबाक पड़े, आउ ठिया हेला परे आपण बसी पड़ंती एवं बसिला परे आपण उठी पारंती नाही। प्रिय बंधु, एठा लिखा जाउ जे दुष्ट मान को मंत्रणा रे
ন চালিবা নিমন্তে সেমানক মার্গরে ঠিয়া নহেবা নিমন্তে সেমানক সভারে ন বসিবা নিমন্তে কোহা যাইছি। তো আজি অল্প সময় আমি দুষ্টমানক সম্পর্কে চিন্তা করিবা। পবিত্র বাইবল, কিন্তু পবিত্র বাইবলর পরমেশ্বর আমানক দুষ্টমানক সম্পর্কে সচেতন হেবা নিমন্তে কুহন্তি। তাহলে প্রশ্ন উঠে, দুষ্ট কিয়ে, কাহাকু দুষ্ট বলি কোহা যিব? যদি আপনার দেখিবে হিতোপদেশ তার চারিপর্ব ষোহল পদ লেখা যায়, যেহেতু কুক্রিয়া নকলে সেমানে শয়ন করতে না, পুড়ি কাহাকু পতিত ন করাইলে সেমানক নিদ্রা ভাঙ্গি যায়। এটা দেখু যে দুষ্ট ব্যক্তি সিয়ে যে কুক্রিয়া নকলে তাকু নিদ আসে না, কাহাকু পতিত ন করাইলে তাকু নিদ হুয়ে না। এটা আমি দেখু যে দুষ্ট সিয়ে যে কুক্রিয়া করে, যে অন্যর অমঙ্গল চিন্তা করে, অন্যর ক্ষতি নকলে, অন্যর অনিষ্ট নকলে তাকু শান্তি মিলে না। বেড়ে বেড়ে আপনার দেখিবে নিজ বিষয়ে সচেতন হওয়া পরিবর্তে লোকমানে অন্য মানক পাই ফান্দ পাতি থান্তি, অন্য মানক নিমন্তে জাল পাতি থান্তি, কি প্রকারে সেমানক সে ফান্দরে পকাইবে। প্রথম চিহ্ন দুষ্টকু চিহ্নিবা নিমন্তে যে কুক্রিয়া নকলে শয়ন করে না, তাকু শান্তি মিলে না। আর দ্বিতীয় বিষয় গীত সংহিতা ছত্রিশ পর্ব তার একুশ পদ, এখানে দুষ্ট বিষয়ে সঠিক ভাবে লেখা যাইছে, দুষ্ট লোক ঋণ করি পরিশোধ করে না। দুষ্টকু চিহ্নিবা নিমন্তে দ্বিতীয় চিহ্ন হচ্ছে যে দুষ্ট লোক ঋণ করি পরিশোধ করে না, এহা হচ্ছে দুষ্টতার দ্বিতীয় চিহ্ন। অনেক ব্যক্তি দেখিবে সে ঋণ করতে এবং ঋণ মাগিবা সময়ের বহুত বিনতি হয়ে মাগতি, নম্রতাস্ত আসন্তি, সেমানকে দুঃখ গুহারন্তি, কিন্তু পরিশোধ করিবা সময় আসিবা সময়রে সেমানে নালি আখি দেখান্তি, সেমানে ধমক দিয়ন্তি, সেমানে কুহন্তি মু কোন তুমি পয়সা নিয়ে কোয়াড়ে পলাউছি, মু কোন পরিশোধ করিবি নাহি, তুমি কাহিকি বারম্বার মো নিকটকু আসুছ। এ দ্বিতীয় চিহ্ন মোর প্রিয় মানে দুষ্টকু চিহ্নিবা নিমন্তে। এ প্রকার ব্যক্তি মানুষ আপনার চতুর্পার্শ্বরে আপনার দেখিপারিবে যে মানে ঋণ করিবা সময়রে নম্রতার সহিত ঋণ করন্তি, কিন্তু ফেরস্ত করিবা সময়রে সেমানকর সমস্যা দেখা যায়। আর দুষ্ট মানুষ চিহ্নিবা নিমন্তে তৃতীয় চিহ্ন যা আপনার দেখিবে গীত সংহিতা শহে বার পর্ব তার দশ পদ, সেটা লেখা যায় যে সেমানে অন্যর মঙ্গল বা উন্নতি দেখি সহ্য করে পারন্তি না, সেমানে বিরক্ত হুয়ন্তি। যে মানে অন্যর মঙ্গল অন্যর উন্নতি দেখি সহ্য করে পারন্তি না, কেহি যদি তার জীবনে উন্নতি লাভ কলা, ভালো ঘরটিয়ে বনাইলা, গাড়িটিয়ে কিনিলা, প্রমোশন হেলা, সেবা কার্যরে পদোন্নতি হেলা, প্রভু তাকু ব্যবহার করুছন্তি, এ সমস্ত দেখিলে সে বিরক্ত হয়ে যায়, তার মঙ্গল দেখি সে সহ্য করে পারে না, তার বিপক্ষের অনেক প্রকার কথা কুহে। এহাদ্বারা আপনার জানিপারিবে তাঠারে দুষ্টতা অছি। দুষ্টতাকু চিহ্নিবা নিমন্তে বাইবলর পরমেশ্বর আমানকু এ বিষয়গুড়াক উপরে সচেতন করান্তি। গীত সংহিতা তার বয়ানবে পর্ব তার সাত পদ দেখিলে আপনার জানিপারিবে এ দুষ্টমানে সদাপ্রভুঙ্ক গৃহরে সুদ্ধা অঙ্কুরিত হুয়ন্তি। এমানঙ্কু আপন সদাপ্রভুঙ্ক গৃহরে মধ্যে দেখিবে যেমানে কুক্রিয়া করিবা পাই ধাবমান হুয়ন্তি, অর্থর হেরফের করন্তি, অন্যর মঙ্গল সহি পারন্তি না, অন্যর উন্নতি দেখি পারন্তি না, সেমানে বিরক্ত প্রকাশ করন্তি। আর গীত সংহিতা তার দশ পর্ব তিন পদ চারি পদ ছ পদরু ন পদ পড়িলে আপনি জানিপারিবে দুষ্ট আপনা মনবাঞ্ছা বিষয়ে দর্প করে, সে কোণ ভাবুছি, সে কোণ করিবা পাই চাহে, তার স্বপ্ন কোণ, তার আকাঙ্ক্ষা কোণ, সেই বিষয়ে সে বহুত দর্প করে। দুষ্টকু আপনি জানিপারিবে যে সে আপনার মনবাঞ্ছা বিষয়ে দর্প করে, সে তার মনবাঞ্ছা অধিক অগ্রাধিকার দিয়ে থাকে, সে ভাবে যে মু হ্যাঁ ভাবুছি মু হ্যাঁ করিপারিবি, তার স্বপ্ন বহুত বড়, সে জানে না তার জীবনকাল কেতে ছোট অটে, বড় বড় স্বপ্ন দেখে, মনবাঞ্ছা বিষয় দর্প করে, সে ভবিষ্যৎ বিষয়ে বহুত বড় বড় কথা কুহে। এহাদ্বারা আপনার জানিপারিবে যে সে ব্যক্তিঠারে দুষ্টতা অছি। আর বাইবলরে লেখা যায় গীত তার ছত্রিশ পর্ব বার পদরে যে দুষ্ট ধার্মিকর প্রতিকূলরে কুকল্পনা করে, দুষ্ট ধার্মিকর প্রতিকূলরে কুকল্পনা করে। আপনার এ প্রকার বিষয় অনেক থর দেখিবে, লোকমানে অন্য বিষয়ে কুকল্পনা করন্তি, প্রভুঙ্ক লোকমানক বিরুদ্ধরে কুকল্পনা করন্তি, প্রভুঙ্ক লোকমানক বিরুদ্ধরে নানা প্রকার মন্দ কথা কুহন্তি। এহাদ্বারা আপনার জানিপারিবে মোর প্রিয় মানে সে লোকটা দুষ্ট লোক,
ବାଇବଲ ଆମମାନଙ୍କୁ ଚିହ୍ନଟ କରାଏ, ଏମାନଙ୍କଠାରୁ ସାବଧାନ ରହିବ। ଆଉ ବାଇବଲର ପରମେଶ୍ୱର କୁହନ୍ତି, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ, ନିନ୍ଦକମାନଙ୍କ ସଭାରେ ବସ ନାହିଁ। ଯଦି ଆପଣ ପ୍ରଭୁଙ୍କର ପ୍ରକୃତ ଆରାଧକ ହେବା ପାଇଁ ଚାହାନ୍ତି, ପ୍ରଭୁଙ୍କର ବାସ୍ତବ ସେବକ ହେବା ପାଇଁ ଚାହାନ୍ତି, ଉତ୍ତମ ଖ୍ରୀଷ୍ଟିଆନ ହେବା ପାଇଁ ଚାହାନ୍ତି, ବିଶ୍ୱସ୍ତ ଜୀବନ କାଟିବା ପାଇଁ ଚାହାନ୍ତି, ଏ ପ୍ରକାର ଲୋକମାନଙ୍କଠାରୁ ସାବଧାନ ହୁଅନ୍ତୁ। ତେଣୁ ଗୀତ ସଂହିତା 94 ତାର 3 ଲେଖାଯାଏ, ଦୁଷ୍ଟ କେତେ କାଳ ଜୟଧ୍ୱନି କରିବ, ସେ ପ୍ରକାର କାର୍ଯ୍ୟ କରି ସେ କେତେଦିନ ସେ ଜୟଧ୍ୱନି କରିବ, କେତେଦିନ ସେ ଆପଣ ବିଷୟରେ ଦର୍ପ କରିବ, କେତେଦିନ ସେ ଅନ୍ୟର ଅମଙ୍ଗଳ କରି ଅନ୍ୟର ଉନ୍ନତିରେ ବିରକ୍ତ ହୋଇ ଅନ୍ୟର ଋଣ ପରିଶୋଧନ କରି କୁକ୍ରିୟା କରି ଆପଣ ମନବାଞ୍ଛା ବିଷୟରେ ଦର୍ପ କରିବ, ସେ କେତେଦିନ ଧାର୍ମିକ ବିରୁଦ୍ଧରେ କୁକଳ୍ପନା କରିବ, ସେ କେତେଦିନ ଜୟଧ୍ୱନି କରିବ। ଗୀତ 94:12 ଲେଖାଯାଏ, ଦୁଷ୍ଟ ପାଇଁ ଗର୍ତ୍ତ ଖୋଳା ହେବା ପର୍ଯ୍ୟନ୍ତ, ତାର ଏହି ଫୁଟାଣି, ତାର ଏହି ଗର୍ବ, ତାର ଏହି ଅହଙ୍କାର, ତା ନିମନ୍ତେ ଗର୍ତ୍ତ ଖୋଳାଯିବା ପର୍ଯ୍ୟନ୍ତ। ପ୍ରିୟମାନେ, ଯେଉଁମାନେ ଗାତ ଖୋଳନ୍ତି ଆପେ ସେମାନେ ସେ ଗାତରେ ପଡ଼ନ୍ତି। ଦୁଷ୍ଟର ଦୁର୍ଗତି ସୁନିଶ୍ଚିତ ମୋର ପ୍ରିୟମାନେ। ହିତୋପଦେଶ ତାର 10:7 ଲେଖାଯାଏ, ଦୁଷ୍ଟର ନାମ ପଚିଯିବ। ଦୁଷ୍ଟ ହୁଏତ ଆଜି ସୁନାମ ଲାଭ କଲା ପରି ଲାଗୁଛି, ଦୁଷ୍ଟର ସୁଖ୍ୟାତି ଆଜି ଲୋକମାନେ ଦେଖୁଛନ୍ତି, କିନ୍ତୁ ଗୋଟେ ସମୟ ଆସିବ ଦୁଷ୍ଟର ନାମ ପଚିଯିବ। ହିତୋପଦେଶ 10:27 ଲେଖାଯାଏ, ଦୁଷ୍ଟର ବର୍ଷ ଉଣା କରାଯିବ। ଦୁଷ୍ଟର ବର୍ଷ ଉଣା କରାଯିବ। ଦୁଷ୍ଟ ନିଜେ ଚିନ୍ତା କରୁଛି, ମୁଁ ଭଲରେ ଖାଇବି, ଆରାମରେ ରହିବି, ଜଗତରେ ପ୍ରତିଷ୍ଠିତ ହେବି, ମୋର ବା କିଏ କ'ଣ କରିପାରେ। କିନ୍ତୁ ଦୁଷ୍ଟ ଏ କଥା ମନେ ରଖିବା କଥା ଯେ ଅନ୍ୟର ଅମଙ୍ଗଳ କରି, ଅନ୍ୟର କ୍ଷତି କରି, ଅନ୍ୟର ବଚସା କରି, ଅନ୍ୟର ବିରୁଦ୍ଧରେ ନାନା ପ୍ରକାର ବିଦ୍ରୁପଜନକ କଥା କହି ସେ ଭୁଲି ଯାଉଛି ଯେ ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି, ଆଉ ସେ ତାହାର ବର୍ଷ ଉଣା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ପ୍ରିୟ ବନ୍ଧୁ, ଏ ପ୍ରସଙ୍ଗ ଏଥି ନିମନ୍ତେ ମୁଁ ରଖିଛି ଯଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ଜୀବନରେ ଏ ପ୍ରକାର କିଛି ବିଷୟ ଅଛି କି, ଏପରି କୌଣସି ବିଷୟ ଆପଣଙ୍କ ଜୀବନରେ ଦେଖାଯାଏ କି, ଏହା ଯେପରି ଆପଣ ଦେଖିପାରିବେ, ତେଣୁ ଏ ପ୍ରସଙ୍ଗ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଛି। ହିତୋପଦେଶ ତାର 11:5-11 ଆପଣ ଜାଣିପାରିବେ, ଦୁଷ୍ଟ ଆପଣା ଦୁଷ୍ଟତାରେ ନିପାତିତ ହେବ। ଦୁଷ୍ଟକୁ କେହି ମାରିବା ଦରକାର ନାହିଁ, ଦୁଷ୍ଟ ବିପକ୍ଷରେ କେହି ଆସିବା ଦରକାର ନାହିଁ, ଦୁଷ୍ଟତା ହିଁ ଦୁଷ୍ଟକୁ ନିପାତ କରିବ। ଗୋଟେ ସମୟ ଆସିବ ଦୁଷ୍ଟ ତା ଦୁଷ୍ଟତାରେ ହିଁ ଧରା ପଡ଼ିବ, ଦୁଷ୍ଟ ତାର ଦୁଷ୍ଟ କାର୍ଯ୍ୟରେ ହିଁ ବିନଷ୍ଟ ହେବ। ପ୍ରିୟ ବନ୍ଧୁ, ଦୁଷ୍ଟ ପାଇଁ ବିରକ୍ତ ହୁଅନ୍ତୁ ନାହିଁ, ଦୁଷ୍ଟ ପାଇଁ ଗାତ ଖୋଳାଯାଇଛି, ଦୁଷ୍ଟର ବର୍ଷ ଉଣା କରାଯାଉଛି, ଦୁଷ୍ଟ ଦିନେ ନିପାତିତ ହେବ। ଆଉ ଗୋଟେ ସମୟ ଆସିବ, ଦୁଷ୍ଟ ଆଜି ହୁଏତ ଜଗତରେ ପ୍ରତିଷ୍ଠିତ ଦେଖାଯାଉଛି, କିନ୍ତୁ ହିତୋପଦେଶ ତାର 21:12 ଲେଖାଯାଏ, ଦୁଷ୍ଟର ବଂଶ ଦିନେ ବିବେଚନାର ବିଷୟ ହେବ। ଗୋଟେ ସମୟ ଆସିବ ଲୋକମାନେ ଦୁଷ୍ଟର ବଂଶ ବିଷୟରେ ବିବେଚନା କରିବେ, ଏହାର ବଂଶ କି ପ୍ରକାର ଥିଲା, ଏହାର ଘର କି ପ୍ରକାର ଥିଲା, ଏହାର ଆଧିପତ୍ୟ କି ପ୍ରକାର ଥିଲା, ଏ କି ପ୍ରକାର ପ୍ରତିଭା ସମ୍ପନ୍ନ ଥିଲା, ଏ କିପରି ଜଗତରେ ପ୍ରତିଷ୍ଠିତ ଥିଲା। କିନ୍ତୁ ଗୋଟେ ସମୟ ଆସିବ ଦୁଷ୍ଟମାନେ ତା ସମ୍ପର୍କରେ ଏବଂ ତାର ପିଢ଼ି, ତାର ପିଲାମାନଙ୍କ ବିଷୟରେ, ତାର ବଂଶ ବିଷୟରେ ବିବେଚନା କରିବେ। ଲୋକମାନେ ଜାଣିପାରିବେ ଏ ବ୍ୟକ୍ତିର ଏ ପ୍ରକାର କାହିଁକି ହେଲା। ପ୍ରିୟମାନେ, ଅଧିକାଂଶ ଲୋକଙ୍କୁ ଆପଣ ଦେଖିସାରିଥିବେ, ଦୁଷ୍ଟ ଏବେ ଭାବୁଛି ଅନ୍ୟର ଅନିଷ୍ଟ କରି ବର୍ତ୍ତିଯିବ, ଦୁଷ୍ଟ ଏବେ ଭାବୁଛି ମୁଁ ଋଣ କରିବି, ପରିଶୋଧ ନ କଲେ ସେ ମୋର କ'ଣ କରିଦେବ, ଦୁଷ୍ଟ ଧାର୍ମିକର ପ୍ରତିକୂଳରେ କୁକଳ୍ପନା କରି ଭାବୁଛି ମୋର ବା କିଏ କ'ଣ କରିପାରେ। ଧାର୍ମିକମାନେ ନମ୍ର ଅଟନ୍ତି, ନୀରବ ରୁହନ୍ତି, କିଛି ପ୍ରତିକ୍ରିୟା ଦେଖାନ୍ତି ନାହିଁ, ତେଣୁ ଏ ଦୁଷ୍ଟ ଭାବେ ମୋ ସମ୍ମୁଖରେ କିଏ ଠିଆ ହୋଇପାରେ, ମୁଁ ଯଦି କହିବି ମୋତେ କିଏ ଜବାବ ଦେଇପାରିବ। ପ୍ରିୟ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁଷ୍ଟର ଦୁର୍ଗତି ସୁନିଶ୍ଚିତ ଅଟେ। ଆଜି ଆମ ସମ୍ପ୍ରଦାୟ ମଧ୍ୟରେ, ଆମର ଚତୁଃପାର୍ଶ୍ୱରେ, ଆମ ମଣ୍ଡଳୀ ଗୁଡ଼ିକରେ, ଆମର ଅନୁଷ୍ଠାନ ଗୁଡ଼ିକରେ ଆମେ ଏ ପ୍ରକାର ଲୋକମାନଙ୍କୁ ଦେଖୁ ଯେଉଁମାନେ ଦୁଷ୍ଟତାରେ ପରିପୂର୍ଣ୍ଣ ଅଟନ୍ତି। ପ୍ରିୟ ବନ୍ଧୁ, ହିତୋପଦେଶ 21:27 ଲେଖାଯାଏ, ଦୁଷ୍ଟର ବଳିଦାନ ଘୃଣାର ବିଷୟ ଅଟେ। ପରମେଶ୍ୱର ଦୁଷ୍ଟର ବଳିଦାନକୁ ଘୃଣା କରନ୍ତି। ଦୁଷ୍ଟ ହୁଏତ ଭଲ ଅର୍ଥ ଦାନ କରୁଛି, ଦୁଷ୍ଟ ହୁଏତ ସମାଜରେ ପ୍ରତିଷ୍ଠିତ ଅଟେ, ହୁଏତ ଦୁଷ୍ଟକୁ ଲୋକମାନେ ମର୍ଯ୍ୟାଦା ଦିଅନ୍ତି, କାରଣ ସେ ଭଲ ଦାନ ଦିଏ, ସେ ବଳିଦାନ ସମୟରେ ଉତ୍ତମ ବିଷୟ ନେଇକି ଆସେ, ସେ ଉତ୍ତମ ଖାଦ୍ୟ ଆୟୋଜନ କରେ, ସେ ଉତ୍ତମ ଦାନ ସେ ଦେଇଥାଏ, ତେଣୁ ହୁଏତ ସେ ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରେ, ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରେ। ବାଇବଲ ଏହା ସ୍ପଷ୍ଟ ଭାବରେ କୁହେ ଯେ ଦୁଷ୍ଟର ବଳିଦାନ ଘୃଣାର ବିଷୟ ଅଟେ। ପରମେଶ୍ୱର ଦୁଷ୍ଟର ବଳିଦାନକୁ ଘୃଣା କରନ୍ତି, କାହିଁକି? ହିତୋପଦେଶ 17:23 ଲେଖାଯାଏ, ଦୁଷ୍ଟ ବିଚାର
ଅନ୍ୟଥା କରିବାକୁ ଚେଷ୍ଟା କରେ, ଦୁଷ୍ଟ ବିଚାରକୁ ଅନ୍ୟଥା କରେ, ସେ ପକ୍ଷପାତ କରେ। ସେ ଯେଉଁଠି ଠିଆ ହୁଏ ଲୋକମାନଙ୍କୁ ସେ ତାଙ୍କର ପ୍ରାପ୍ୟ ଦେବା ପାଇଁ ସେମାନଙ୍କୁ ବାଞ୍ଛିତ କରାଏ। ଦୁଷ୍ଟ ଯେଉଁଠାରେ ବି ଠିଆ ହୁଏ ସେ ଦୁର୍ବଳର ବିପକ୍ଷରେ ଠିଆ ହୁଏ। ଦୁଷ୍ଟ ତାର ମନଇଚ୍ଛା କାର୍ଯ୍ୟ କରେ, ଯେକୌଣସି ସ୍ଥାନରେ ସେ ପ୍ରବେଶ କରେ ବିଚାରକୁ ଅନ୍ୟଥା କରେ। ଏ ପ୍ରକାର କାର୍ଯ୍ୟ କରି ଦୁଷ୍ଟ କ'ଣ ବର୍ତ୍ତିଯିବ? ଆପଣ କ'ଣ ଭାବୁଛନ୍ତି ଦୁଷ୍ଟ କ'ଣ ବର୍ତ୍ତିଯିବ? ଏଠାରେ ଲେଖାଯାଏ ସେ ଦୁଷ୍ଟ କ'ଣ କରୁଛି, ଅନ୍ୟାୟ କରୁଛି, ବିଚାରକୁ ଅନ୍ୟଥା କରୁଛି। ବିଚାର ଗୋଟିଏ ଆଡ଼େ ଯିବା କଥା, ବିଚାର କାର୍ଯ୍ୟ ଗୋଟେ ପ୍ରକାର ହେବା କଥା, ଜଣଙ୍କ ସପକ୍ଷରେ ଯିବା କଥା, କିନ୍ତୁ ଯେହେତୁ ଦୁଷ୍ଟ ସେ ପକ୍ଷପାତ କରେ ଏବଂ ବିଚାରକୁ ଭିନ୍ନ କରିବା ପାଇଁ ଚେଷ୍ଟା କରେ, ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଚାହେଁ। ହିତୋପଦେଶ 15 ତାର 29 ପଦରେ ଲେଖାଯାଏ, ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି। ହାଲେଲୁୟା! ଦୁଷ୍ଟ ହୁଏତ ଲୋକମାନଙ୍କ ସମ୍ମୁଖରେ ଠିଆ ହୋଇପାରୁଛି, ଦୁଷ୍ଟକୁ ହୁଏତ ଲୋକମାନେ ଗ୍ରହଣ କରୁଛନ୍ତି, ଦୁଷ୍ଟର ଆଧିପତ୍ୟ ବଢ଼ିଯାଇଛି, ଦୁଷ୍ଟର ପ୍ରାଧାନ୍ୟ ବଢ଼ିଯାଇଛି। ଯେହେତୁ ଦୁଷ୍ଟ ଭଲ ଦାନ ଦିଏ, ଦୁଷ୍ଟ ଶିକ୍ଷିତ ହୋଇପାରେ, ଦୁଷ୍ଟ ସମାଜରେ ସେ ଗ୍ରହଣୀୟ ହୋଇପାରେ, କିନ୍ତୁ ବାଇବଲର ପରମେଶ୍ୱର ଗୋଟିଏ କଥା କୁହନ୍ତି, ସେ ସଦାପ୍ରଭୁ ଦୁଷ୍ଟଠାରୁ ଦୂରରେ ଥାଆନ୍ତି। ମୁଁ ପ୍ରଥମରେ ଆପଣମାନଙ୍କୁ କହି ରଖିଛି ଦୁଷ୍ଟ କିଏ। ଯଦି ଦୁଷ୍ଟକୁ ଚିହ୍ନିବା ପାଇଁ ଚାହାନ୍ତି ପବିତ୍ର ବାଇବଲକୁ ଭଲରେ ପଢ଼ନ୍ତୁ। ପବିତ୍ର ପରମେଶ୍ୱର ଆମମାନଙ୍କୁ ଦୁଷ୍ଟ ବିଷୟରେ ସଚେତନ କରାନ୍ତି। ଆମର ଚତୁଃପାର୍ଶ୍ୱର ଦୁଷ୍ଟମାନଙ୍କୁ ଦେଖୁ, ଆମେ ନିଜକୁ ବି ସମୀକ୍ଷା କରିକି ଦେଖୁ ଯେ ମୋ ଭିତରେ ସେ ଦୁଷ୍ଟତା ଅଛି କି। ହିତୋପଦେଶ 14:11 ଲେଖାଯାଏ, ଦୁଷ୍ଟମାନଙ୍କର ଗୃହ ନିପାତ ହେବ। ପ୍ରିୟ ବନ୍ଧୁ, ଆଜି ହୁଏତ ଆପଣ ଦୁଷ୍ଟର ଗୃହକୁ ଦେଖୁଛନ୍ତି। ଦୁଷ୍ଟ ହୁଏତ ଆଜି ଜଗତରେ ପ୍ରତିଷ୍ଠିତ, ହୁଏତ ଦୁଷ୍ଟ ଆଜି ଜଗତରେ ଲୋକମାନଙ୍କ ଦ୍ୱାରା ଆଦରର ପାତ୍ର, କିନ୍ତୁ ଗୋଟିଏ ସମୟ ଆସିବ ପ୍ରିୟ ବନ୍ଧୁ ଦୁଷ୍ଟର ଗୃହ ନିପାତ ହେବ, ମାତ୍ର ସରଳ ଲୋକମାନଙ୍କ ତମ୍ବୁ ଉନ୍ନତ ହେବ। ଦୁଷ୍ଟ ଆଉ ସରଳ ମଧ୍ୟରେ ଏହା ହିଁ ପାର୍ଥକ୍ୟ ଅଟେ। ଆଜି ହୁଏତ ଦୁଷ୍ଟ ଉତ୍ତମ ଗୃହ ନିର୍ମାଣ କରିଛି, ହୁଏତ ଦୁଷ୍ଟର ଗୃହ ଆଜି ଉତ୍ତମ ଦେଖାଯାଉଛି, କିନ୍ତୁ ଗୋଟେ ସମୟ ଆସିବ ଦୁଷ୍ଟର ଗୃହ ନିପାତ ହେବ, ଦୁଷ୍ଟର ଘରର ସମସ୍ତ ପରିସ୍ଥିତି ପରିବର୍ତ୍ତନ ହେବ। ତାର ଧନ କାମରେ ଆସିବ ନାହିଁ, ତାର ପ୍ରତିଷ୍ଠା କାମରେ ଆସିବ ନାହିଁ, ତାର ଜ୍ଞାନ କାମରେ ଆସିବ ନାହିଁ। ଯେଉଁମାନେ ତାର ବାହାବା କରୁଥିଲେ, ଯେଉଁମାନେ ତାର ପ୍ରଶଂସା କରୁଥିଲେ, ଯେଉଁମାନେ ତାର ଚତୁଃପାର୍ଶ୍ୱରେ ରହୁଥିଲେ, ଗୋଟେ ସମୟ ଆସିବ ତାର ଗୃହ ନିପାତ ହେବା ସେମାନେ ବି ଦେଖିବେ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ସଚେତନ କରାଇବା ନିମନ୍ତେ ଏହା କହିବା ପାଇଁ ଚାହେଁ। ହିତୋପଦେଶ 14:32 ପଦ ଲେଖାଯାଏ, ଦୁଷ୍ଟ ଲୋକ ଆପଣା ମନ୍ଦ କର୍ମରେ ତଡ଼ି ଦିଆଯାଏ, ମାତ୍ର ମରଣ କାଳରେ ଧାର୍ମିକର ଆଶ୍ରୟ ଥାଏ। ଦୁଷ୍ଟ ଲୋକକୁ ପରମେଶ୍ୱର ଦିନେ ତଡ଼ି ଦେବେ। ମୋର ପ୍ରିୟମାନେ, ଦୁଷ୍ଟ ଲୋକ ଆପଣା ମନ୍ଦ କର୍ମରେ ତଡ଼ି ଦିଆଯିବ। ହୁଏତ ଆଜି ତାର ପକ୍ଷ ନେବା ପାଇଁ ଲୋକେ ଅଛନ୍ତି, ଆଜି ହୁଏତ ତା ସପକ୍ଷରେ ଲୋକ କଥା କହୁଛନ୍ତି, କିନ୍ତୁ ଗୋଟେ ସମୟ ଆସିବ ଦୁଷ୍ଟ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବ ନାହିଁ। ଦୁଷ୍ଟର ପଥ ଅଲଗା, ଧାର୍ମିକର ପଥ ଅଲଗା, ଦୁଷ୍ଟର ମଣ୍ଡଳୀ ଅଲଗା, ଧାର୍ମିକର ମଣ୍ଡଳୀ ଅଲଗା, ଦୁଷ୍ଟର ମନୋଭାବ ଅଲଗା, ଧାର୍ମିକର ମନୋଭାବ ଅଲଗା। ହୁଏତ ଦୁଷ୍ଟ ଆଜି ନିଜକୁ ଭାବୁଛି ଉତ୍ତମ, ସୁଶିକ୍ଷିତ, ଭଦ୍ର, ସଭ୍ୟ ବୋଲି ଭାବୁଛି, କିନ୍ତୁ ଗୋଟେ ସମୟ ଆସିବ ପରମେଶ୍ୱର ତାକୁ ତଡ଼ିଦେବେ, ସେ ଏକୁଟିଆ ହୋଇଯିବ, ସେ ନିଃସଙ୍ଗ ହୋଇଯିବ, ସେ ଉତ୍ତମ ସ୍ଥାନରୁ ତଡ଼ି ଦିଆଯିବ। ପ୍ରିୟ ବନ୍ଧୁ, ଏହି ସିଡ଼ି ଏଥି ନିମନ୍ତେ ପ୍ରସ୍ତୁତ କରାଯାଉଛି। ଯଦି ଆପଣଙ୍କର ଜୀବନରେ କୌଣସି ଦୁଷ୍ଟତାର ବିଷୟ ଅଛି, ଆପଣ ଆଜି ସମୀକ୍ଷା କରିପାରିବେ, ଆଜି ଆପଣ କୌଣସି ବିଷୟରେ ଫୁଟାଣି ମାରିପାରିବେ ନାହିଁ। ବାଇବଲର ପରମେଶ୍ୱର ଯଦି ଆପଣଙ୍କର ଜୀବନକୁ ସମୀକ୍ଷା କରିବା ପାଇଁ ଆଜି କେତୋଟି ବିଷୟ ଆପଣ କହିବା ପାଇଁ ଚାହୁଁଛନ୍ତି, ସଚେତନ ହୁଅନ୍ତୁ। ଯଦି ଆପଣ ଦେଖିବେ ହିତୋପଦେଶ 10:2, ଏଠାରେ ଲେଖାଯାଏ, ଦୁଷ୍ଟତା ଜାତ ଧନ କିଛି ଫଳ ଦିଏ ନାହିଁ, ମାତ୍ର ଧାର୍ମିକତା ମୃତ୍ୟୁରୁ ଉଦ୍ଧାର କରେ। ଏଠାରେ ଲେଖାଯାଏ, ଦୁଷ୍ଟତା ଜାତ ଧନ କିଛି ଫଳ ଦିଏ ନାହିଁ। ଦୁଷ୍ଟ ହୁଏତ କୁକର୍ମ କରି ଅଧିକ ଅର୍ଥ ଉପାର୍ଜନ କରିଛି, ଦୁଷ୍ଟ ଭାବୁଛି ଏ ଅର୍ଥ ମୋର କାମରେ ଆସିବ, କିନ୍ତୁ ମୋର ପ୍ରିୟମାନେ, ବାଇବଲ ସ୍ପଷ୍ଟ ଭାବରେ କୁହେ, ବାଇବଲର ପରମେଶ୍ୱର ସ୍ପଷ୍ଟ ଭାବରେ କୁହନ୍ତି, ଦୁଷ୍ଟତା ଜାତ ଧନ କିଛି ଫଳ ଦିଏ ନାହିଁ। ଦେଖିବେ ଆଜିର ସମୟରେ ଲୋକମାନଙ୍କ ପାଖରେ ଅନେକ ଟଙ୍କା ରହିଛି, ବ୍ୟାଙ୍କ ବାଲାନ୍ସ ରହିଛି, ସୁନା ରହିଛି, ଜମିବାଡ଼ି ରହିଛି, ସବୁ ଅଛି, କିନ୍ତୁ ଗୋଟେ ସମୟ ଆସୁଛି ସେଗୁଡ଼ା କିଛି କାମରେ ଆସୁନାହିଁ। ଆପଣ ଜଗତର ଧନକୁ ନେଇ ଦର୍ପ କରିପାରିବେ ନାହିଁ, ଜଗତର ଧନରେ ଆପଣ ଗର୍ବ କରିପାରିବେ ନାହିଁ। ଆଜି ଧନ ବଢ଼ିଗଲା,
ଆଜି ଆପଣ ବ୍ୟାଙ୍କ ବାଲାନ୍ସ ବଢ଼ିଯାଇଛି, ଆପଣ ଜମିବାଡ଼ି କିଣି ପକାଇଲେ, ଆପଣଙ୍କର ପିଲାମାନେ ଉଚ୍ଚ ସ୍ଥାନ ସ୍ଥାପିତ ହେଲେ, କିନ୍ତୁ ଯଦି ଆପଣ ଦୁଷ୍ଟତା ମଧ୍ୟରେ ବାସ କରୁଛନ୍ତି, ଆପଣଙ୍କର ଧନ କୌଣସି କାମରେ ଆସିବ ନାହିଁ। ପ୍ରିୟ ବନ୍ଧୁ, ଧନ କିଛି କାମରେ ଆସିବ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁଷ୍ଟତା ଜାତ ଧନ କିଛି ଫଳ ଦିଏ ନାହିଁ। ଯଦି ଆପଣ ଦେଖିବେ, ଉପଦେଶକ 8 ପର୍ବ ତାର 13 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ, ମାତ୍ର ଦୁଷ୍ଟର ମଙ୍ଗଳ ହେବ ନାହିଁ, କିମ୍ବା ସେ ଆପଣା ଛାୟା ସ୍ୱରୂପ ପରମାୟୁ ବୃଦ୍ଧି କରିବ ନାହିଁ, କାରଣ ସେ ପରମେଶ୍ୱରଙ୍କ ଛାମୁରେ ଭୀତ ନୁହେଁ। ଲେଖାଯାଏ, ଦୁଷ୍ଟର ମଙ୍ଗଳ ହେବ ନାହିଁ। ଯଦି ମଙ୍ଗଳ ହେବ ନାହିଁ ବୋଲି ଲେଖାଯାଇଛି, ମୋର ପ୍ରିୟ ବନ୍ଧୁ, ତାର ମଙ୍ଗଳ ହେବ ନାହିଁ। ତେଣୁ ଦୁଷ୍ଟତା ଆପଣଙ୍କଠାରୁ ବାହାର କରନ୍ତୁ। ଯଦି କୌଣସି ବିଷୟରେ ଏ ପ୍ରକାର କାର୍ଯ୍ୟରେ ଆପଣ ସମ୍ପୃକ୍ତ ଅଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଦୁଷ୍ଟର ମଙ୍ଗଳ ହେବ ନାହିଁ, କିମ୍ବା ସେ ଆପଣା ଛାୟା ସ୍ୱରୂପ ପରମାୟୁ ବୃଦ୍ଧି କରିବ ନାହିଁ, ଆପଣଙ୍କର ଆୟୁଷ ବୃଦ୍ଧି କରିପାରିବେ ନାହିଁ। କାରଣ ହିତୋପଦେଶ ତାର 10 ପର୍ବ 37 ପଦରେ ଲେଖାଯାଇଛି, ଆମେ ପୂର୍ବରୁ ପଢ଼ିଛୁ ଯେ ଦୁଷ୍ଟର ବର୍ଷ ଉଣା କରାଯିବ। ଆପଣଙ୍କର ଦୁଷ୍ଟତା ଆପଣଙ୍କର ବୟସକୁ କମେଇଦେବ। ହଠାତ୍ ଆପଣ ଆଘାତପ୍ରାପ୍ତ ହେବେ, ହଠାତ୍ ଆପଣ ପ୍ରଭୁଙ୍କଠାରୁ ଦଣ୍ଡିତ ହେବେ, ହଠାତ୍ ପ୍ରଭୁଙ୍କଠାରୁ କୋପ ଆସିବ, ସେହି ସମୟରେ କେହି ଆପଣଙ୍କୁ ରକ୍ଷା କରିପାରିବ ନାହିଁ, କାରଣ ସେହି ଦଣ୍ଡ ପ୍ରଭୁଙ୍କଠାରୁ ଆସିବ। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନକୁ ଆଜି ସଜାଡ଼ି ପାରିବେ ଯଦି ଆପଣ ଦେଖିବେ ହିତୋପଦେଶ ତାର 15, 6 ପଦ। ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ, ଧାର୍ମିକର ଗୃହରେ ବହୁ ସମ୍ପତ୍ତି ଥାଏ, ପୁଣି ଦୁଷ୍ଟର ଆୟରେ କ୍ଲେଶ ଥାଏ। ଦୁଷ୍ଟ ଯାହା ଆୟ କରେ, ଯାହା ଉପାର୍ଜନ କରେ, ସେଠାରେ କ୍ଲେଶ ହିଁ କ୍ଲେଶ ଥାଏ। ପ୍ରିୟ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେଉଁ ଆୟ କରୁଛନ୍ତି, ଯେଉଁ ଉପାର୍ଜନ କରୁଛନ୍ତି, ଯେଉଁ ଧନ ସଂଗ୍ରହ କରୁଛନ୍ତି, ସେଠାରେ ଦୁଷ୍ଟତା ଅଛି କି? ଯଦି ଦୁଷ୍ଟତା ଅଛି, ଏ ଧନ କାମରେ ଆସିବ ନାହିଁ, ଆପଣଙ୍କର ଜ୍ଞାନ କାମରେ ଆସିବ ନାହିଁ, ଆଜି ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି ତାହା କାମରେ ଆସିବ ନାହିଁ। ମୋର ପ୍ରିୟମାନେ, ଆପଣଙ୍କର ଜୀବନକାଳ ମଧ୍ୟରେ ଅନେକଙ୍କୁ ଦେଖିଥିବେ, ଦୁଷ୍ଟମାନେ ହୁଏତ ଅଳ୍ପ କାଳ ନିମନ୍ତେ, ସମାଜ ମଧ୍ୟରେ ଲୋକମାନଙ୍କ ଦ୍ୱାରା ଆଦର ପାଇପାରନ୍ତି, କିନ୍ତୁ ପରିଶେଷରେ ଦୁଷ୍ଟମାନଙ୍କର ଦୁର୍ଗତି ସୁନିଶ୍ଚିତ ଅଟେ। ଆଇବ ତାର 36 ପର୍ବ 6 ପଦରେ ଲେଖାଯାଏ ଯେ ସେ ଦୁଷ୍ଟର ପ୍ରାଣ ରକ୍ଷା କରନ୍ତି ନାହିଁ। ଦୁଷ୍ଟ ଯେତେବେଳେ ସମସ୍ୟା ମଧ୍ୟ ଦେଇ ଯାଏ, ଦୁଷ୍ଟ ଯେତେବେଳେ ନାନା ସଙ୍କଟ ମଧ୍ୟ ଦେଇ ଯାଏ, ସେତେବେଳେ ସେ ଚିତ୍କାର କରେ, ସେ ସାହାଯ୍ୟ ଲୋଡ଼ିଥାଏ, ସେହି ସମୟରେ ସ୍ୱର୍ଗର ପରମେଶ୍ୱର ତାକୁ ପରିତ୍ୟାଗ କରନ୍ତି। ମୋର ପ୍ରିୟମାନେ, ଦୁଷ୍ଟମାନେ ଯେ ପରିତ୍ୟକ୍ତ ହେବେ ତାହା ନୁହେଁ, ଦୁଷ୍ଟମାନେ ସ୍ୱର୍ଗରୁ ବାହାର ମଧ୍ୟ ରହିବେ। ସେଠାରେ ଲେଖାଯାଉଛି, ଦୁଷ୍ଟ ଆଉ ଅଳସ ଦାସ ତାକୁ ବାହାରେ ଫୋପାଡ଼ି ଦିଅ। ପ୍ରିୟମାନେ, ଏ ଦୁଷ୍ଟତା ବଡ଼ ପ୍ରମାଦଜନକ ବିଷୟ ଅଟେ। ଏ ଦୁଷ୍ଟତା ଆପଣଙ୍କୁ ବହୁତ ସମସ୍ୟାରେ ପକାଇଥାଏ, ଆଉ ବିଶେଷ କରି ହିତୋପଦେଶ ତାର 12 ପର୍ବ 7 ପଦ ଦେଖିବେ, ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନଥାନ୍ତି, ମାତ୍ର ଧାର୍ମିକମାନଙ୍କ ଗୃହ ସ୍ଥାୟୀ ହେବ। ଏଠାରେ ଲେଖାଯାଏ, ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନଥାନ୍ତି। ଦୁଷ୍ଟମାନେ ପରମେଶ୍ୱରଙ୍କ ପ୍ରାଙ୍ଗଣରେ କ'ଣ ହୁଅନ୍ତି? ସେମାନେ ଅଙ୍କୁରିତ ହୁଅନ୍ତି, ସେମାନେ ରୋପିତ ହୁଅନ୍ତି ନାହିଁ, ସେମାନେ ଅଙ୍କୁରିତ ହୁଅନ୍ତି। ଆଉ ଏଠାରେ ଲେଖାଯାଏ, ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନଥାନ୍ତି। ପ୍ରିୟ ବନ୍ଧୁ, ଆଜି ଦୁଷ୍ଟମାନେ ହୁଏତ କୌଣସି ସ୍ଥାନରେ ସ୍ଥାପିତ ହେଲା ଭଳିଆ ଲାଗୁଛି, ଦୁଷ୍ଟମାନେ ହୁଏତ ସମାଜରେ, ମଣ୍ଡଳୀରେ, କୌଣସି ସ୍ଥାନରେ ଆପଣ ସେମାନଙ୍କୁ ସ୍ଥାପିତ କରିଛନ୍ତି, କିନ୍ତୁ ଗୋଟେ ସମୟ ଆସିବ, ପରମେଶ୍ୱର ସେମାନଙ୍କୁ ଉତ୍ପାଟନ କରିବେ। ଜଣେ ବ୍ୟକ୍ତି ହୁଏତ ଉଚ୍ଚ ସ୍ଥାନରେ ରହିଛି, ତାକୁ ଉଚ୍ଚ ପଦବୀରେ ରଖାଯାଇଛି, କିନ୍ତୁ ତାଠାରୁ ଯଦି ଦୁଷ୍ଟତା ଅଛି, ଦେଖାଯିବ ମୋ ପ୍ରିୟମାନେ, କାଳକ୍ରମେ ପରମେଶ୍ୱର ତାକୁ ଉତ୍ପାଟନ କରି ଫୋପାଡ଼ି ଦେବେ, ସେହି ସ୍ଥାନରେ ସେ ଆଉ ରହିବ ନାହିଁ। ମୋର ପ୍ରିୟମାନେ, ସେ ରହିବ ନାହିଁ, କାରଣ ପରମେଶ୍ୱର ଦୁଷ୍ଟକୁ ଉତ୍ପାଟନ କରନ୍ତି। 46 ପର୍ବ ଗୀତ ସଂହିତା 146 ତାର 9 ପଦରେ ଲେଖାଯାଏ, ସଦାପ୍ରଭୁ ବିଦେଶୀମାନଙ୍କୁ ରକ୍ଷା କରନ୍ତି, ସେ ପିତୃହୀନ ବିଧବାମାନଙ୍କୁ ଧରି ରଖନ୍ତି, ମାତ୍ର ଦୁଷ୍ଟମାନଙ୍କର ଗତି ସେ ଅଲଟାଇ ପକାନ୍ତି। ଦୁଷ୍ଟମାନଙ୍କର ଗତି ସେ ଅଲଟାଇ ପକାନ୍ତି, ଦୁଷ୍ଟମାନଙ୍କର ଦୁର୍ଗତି ସୁନିଶ୍ଚିତ। ପ୍ରିୟ ବନ୍ଧୁ, ଦୁଷ୍ଟମାନଙ୍କର ଦୁର୍ଗତି ଦିନେ ନା ଦିନେ ଆସିବ। ଆଜି ହୁଏତ ସେମାନେ ସମାଜରେ ଭଲ ଦେଖାଯାଉଛନ୍ତି, ହୁଏତ ଆଜି ସେମାନେ ତାଙ୍କର ପଦବୀ ନିମନ୍ତେ ଗର୍ବ କରୁଛନ୍ତି, ହୁଏତ ତାଙ୍କର ଧନ ନିମନ୍ତେ, ତାଙ୍କର ଉତ୍ତମ ଗୁଣ ନିମନ୍ତେ ଲୋକମାନେ ତାଙ୍କୁ ଚାରିଆଡ଼େ ବାହା ବାହା କରୁଛନ୍ତି, ହୁଏତ ବିଭିନ୍ନ ସଭା ସମିତିରେ, ବିଭିନ୍ନ ଉଚ୍ଚ ସ୍ଥାନରେ ଆପଣ ସେମାନଙ୍କୁ ଦେଖୁଛନ୍ତି, କିନ୍ତୁ ଗୋଟିଏ ସମୟ ଆସିବ, ଦୁଷ୍ଟମାନେ ଆଉ ନଥିବେ।
କାରଣ ପରମେଶ୍ୱର ସେମାନଙ୍କୁ ଉତ୍ପାଟନ କରନ୍ତି, ପରମେଶ୍ୱର ସେମାନଙ୍କୁ ପଥକୁ ଅଲଟାଇ ପକାନ୍ତି, ଆଉ ପରମେଶ୍ୱର ସେମାନଙ୍କ ପ୍ରାଣକୁ ରକ୍ଷା କରନ୍ତି ନାହିଁ। ଗୀତ 34 ତାର 21 ଯଦି ପଢ଼ିବେ, ଦୁଷ୍ଟତା ଦୁଷ୍ଟକୁ ସଂହାର କରିବ। ଦୁଷ୍ଟକୁ କିଏ ମାରିବା ଦରକାର ନାହିଁ, ଦୁଷ୍ଟର ବିପକ୍ଷରେ କିଏ ଆସିବା ଦରକାର ନାହିଁ, ଦୁଷ୍ଟତା ହିଁ ଦୁଷ୍ଟକୁ ସଂହାର କରିବ, ତାର ଦୁଷ୍ଟତା ସକାଶେ ସେ ମରିବ। ସେଦିନ ହାମାନ ଯେ ମର୍ଦ୍ଧକ୍ଷୟର ବିରୁଦ୍ଧରେ ଠିଆ ହେଉଛି, ମର୍ଦ୍ଧକ୍ଷୟର ଦଣ୍ଡ ନିମନ୍ତେ ପରିକଳ୍ପନା କରୁଛି, ତା ନିମନ୍ତେ ଫାଶୀ ଖୁଣ୍ଟ ତିଆରି କରୁଛି, ତାର ସର୍ବନାଶ ଚିନ୍ତା କରୁଛି, ତାର ବଂଶକୁ ତାର ପିଢ଼ିକୁ ନଷ୍ଟ କରିବି ବୋଲି କହୁଛି, ତାର ବିପକ୍ଷରେ ସେ ନାନା କଟୁ କଳ୍ପନା କରୁଛି। ଗୋଟେ ସମୟ ଆସୁଛି, ହାମାନ ନିଜେ ସେଇ ଫାଶୀ ଖୁଣ୍ଟରେ ଝୁଲୁଛି। ମୋର ପ୍ରିୟମାନେ, କାରଣ ବାଇବଲ ସ୍ପଷ୍ଟ ଭାବରେ କୁହେ ଯେ ଦୁଷ୍ଟତା ଦୁଷ୍ଟକୁ ସଂହାର କରିବ। ଦୁଷ୍ଟକୁ କେହି ସଂହାର କରିବାର ଆବଶ୍ୟକ ନାହିଁ, ଗୋଟେ ସମୟ ଆସିବ ଦୁଷ୍ଟ ତାର ଦୁଷ୍ଟତାରେ ସେ ମରିବ। ଯଦି ଆପଣ ଦେଖିବେ ହିତ 26:27, ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ଖାତ ଖୋଳେ ସେ ଆପେ ତହି ମଧ୍ୟରେ ପଡ଼ିବ। ଯେ ଗାତ ଖୋଳୁଛି, ଅନ୍ୟର ମନ୍ଦ ଚିନ୍ତା କରୁଛି, ଅନ୍ୟ ବିପକ୍ଷରେ ଯାଉଛି, ଅନ୍ୟ ପାଇଁ କୁକଳ୍ପନା କରୁଛି, ତାକୁ କି ପ୍ରକାର ସର୍ବନାଶ କରିବ, ତାକୁ କି ପ୍ରକାର ତଳିତଳାନ୍ତ କରିବ, ତାକୁ କି ପ୍ରକାର ଉତ୍ପାଟନ କରିବ, ତାର ବଂଶକୁ କି ପ୍ରକାର କ୍ଷତି ଆଣିବ, ସେ ନିଜେ ଭାବୁଛି। କିନ୍ତୁ ଗୋଟେ ସମୟ ଆସିବ ତାର ଏ ଦୁଷ୍ଟ ଚିନ୍ତା, ଏ ଦୁଷ୍ଟ ପରିକଳ୍ପନା ଓଲଟା ତା ଉପରେ ପଡ଼ିବ, କାରଣ ସେ ଗାତ ଖୋଳିଛି। ମୋର ପ୍ରିୟମାନେ, ସେଇ ଗାତରେ ସେ ହିଁ ପଡ଼ିବ। ଦୁଷ୍ଟର କିଛି ମଙ୍ଗଳ ହେବ ନାହିଁ, ଦୁଷ୍ଟତା ଦୁଷ୍ଟକୁ ସଂହାର କରିବ, ଦୁଷ୍ଟ ତାର ଦୁଷ୍ଟତାରେ ହିଁ ମରିବ। ମୋର ପ୍ରିୟମାନେ, କାରଣ ପରମେଶ୍ୱର କ'ଣ କରନ୍ତି, ସେ ଦୁଷ୍ଟମାନଙ୍କୁ ଭୂମିସାତ କରନ୍ତି। ବାଇବଲ ସ୍ପଷ୍ଟ ଭାବରେ କୁହେ, ଗୀତ 147 ତାର 6 ପଦରେ ଲେଖାଯାଏ ଯେ ସେ ଦୁଷ୍ଟମାନଙ୍କୁ ଭୂମିସାତ କରନ୍ତି। ଏବେ ସେ ଭାବୁଛି ଈଶ୍ୱର ନିରବ ଅଛନ୍ତି, ସେ କିଛି କରୁନାହାନ୍ତି, ସେଥିପାଇଁ ବେଳେବେଳେ ଧାର୍ମିକ ବ୍ୟକ୍ତିମାନେ ପ୍ରଭୁଙ୍କ ଲୋକମାନେ ବିରକ୍ତ ହୁଅନ୍ତି। ସେମାନେ ଭାବନ୍ତି ପ୍ରଭୁ କାହିଁକି ଏମାନଙ୍କୁ ଲମ୍ବା ଦୌଡ଼ି ଛାଡ଼ି ଦେଇଛନ୍ତି। ମୋର ପ୍ରିୟମାନେ, ଲମ୍ବା ଦୌଡ଼ି ଛାଡ଼ି ନାହାନ୍ତି, ସେ ସମୟ ଦେଇଛନ୍ତି ଦୁଷ୍ଟ କି ପ୍ରକାର ଦୁଷ୍ଟତାରୁ ଫେରିବ, ଦୁଷ୍ଟ କି ପ୍ରକାର ମନ୍ଦତାରୁ ଫେରିବ। କିନ୍ତୁ ଦୁଷ୍ଟ ମନ୍ଦତାରୁ ଫେରେ ନାହିଁ, ଦୁଷ୍ଟ ଦୁଷ୍ଟତା କରିଚାଲେ। ସେ ଭାବେ ମୋର ବିପକ୍ଷରେ କିଏ ଆସିପାରେ, ମୋର କ୍ଷତି କିଏ କରିପାରେ, ମୁଁ ଏ ପ୍ରକାର କହିଲେ ଅନ୍ୟମାନେ ମୋର କ'ଣ ଜବାବ ଦେଇପାରିବେ। ସେଥିପାଇଁ ଦୁଷ୍ଟ ଲୋକ ଦେଖିବେ ବେଳେବେଳେ ସେ ନାନା କଟୁ କଥା କହିବୁଲେ, ତା ବିପକ୍ଷରେ ଲେଖେ, ତା ବିପକ୍ଷରେ ଫୋନ୍ କରେ, ତା ବିପକ୍ଷରେ SMS କରେ, ତା ବିପକ୍ଷରେ ସେ ମେଲ୍ ପଠାଏ, ତା ବିପକ୍ଷରେ ନାନା ସ୍ଥାନରେ ସେ କହିବୁଲେ, ଭାବେ ଯେ ମୋର କିଏ କ'ଣ କରିବ। କିନ୍ତୁ ଦୁଷ୍ଟ ଜାଣିବା ଦରକାର ଯେ ଧାର୍ମିକର ଜଣେ ପରମେଶ୍ୱର ଅଛନ୍ତି, ସରଳ ଲୋକର ପରମେଶ୍ୱର ଜଣେ ଅଛନ୍ତି, ଜଣେ ନ୍ୟାୟ ବିଚାରକର୍ତ୍ତା ସ୍ୱର୍ଗରେ ଅଛନ୍ତି, ଆଉ ସେ ଦୁଷ୍ଟର ଏ ଦୁଷ୍ଟତା ସକାଶେ ଦଣ୍ଡ ଦେବା ପାଇଁ ସାମର୍ଥ୍ୟ ଅଟନ୍ତି। ପ୍ରିୟ ବନ୍ଧୁ, ଆଜି ପ୍ରଭୁ ଆପଣମାନଙ୍କୁ କିଛି କହିବା ପାଇଁ ଚାହାନ୍ତି। ଲେଖାଯାଏ ହିତୋପଦେଶ ତାର 24:16, ମୁଁ ଆପଣଙ୍କ ନିମନ୍ତେ 15 এবং 16 ପଢ଼ିବା ପାଇଁ ଚାହେଁ। ହେ ଦୁଷ୍ଟ ଲୋକ, ତୁମ୍ଭେ ଧାର୍ମିକର ବାସସ୍ଥାନ ବିରୁଦ୍ଧରେ ଛକି ବସ ନାହିଁ, ତାହାର ବିଶ୍ରାମ ସ୍ଥାନ ଲୁଟ କର ନାହିଁ, ଯେଣୁ ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। କି ସ୍ପଷ୍ଟ ପରମେଶ୍ୱରଙ୍କ ବାକ୍ୟରେ କେତେ ସ୍ପଷ୍ଟ ଭାବରେ ଲେଖାଯାଏ, ହେ ଦୁଷ୍ଟ ଲୋକ, ତୁମେ ଧାର୍ମିକର ବାସସ୍ଥାନ ବିରୁଦ୍ଧରେ ଛକି ବସ ନାହିଁ। ଧାର୍ମିକ ବିପକ୍ଷରେ ସର୍ବଦା ଏ ଦୁଷ୍ଟ ଲାଗି ରହେ, ସେ ଭାବେ ଏ ଧାର୍ମିକ କିଛି କରିପାରିବ ନାହିଁ। ଧାର୍ମିକର ସରଳତା, ଧାର୍ମିକର ପ୍ରାର୍ଥନା ଜୀବନ, ଧାର୍ମିକର ନିରବତା, ସେ ଭାବେ ତାର ଦୁର୍ବଳତା। ମୋର ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ନମ୍ରତା ଦୁର୍ବଳତା ନୁହେଁ, ନମ୍ରତା ଦୁର୍ବଳତା ନୁହେଁ, ନମ୍ରତା ହିଁ ତାର ସଫଳତାର ଚାବିକାଠି ଅଟେ। ଦୁଷ୍ଟର ଭୁଲ ଏଇଠି ହେଇଯାଏ, ସେ ଭାବେ କ'ଣ ଯେ ସେ ଧାର୍ମିକର ବିପକ୍ଷରେ ଆସିବ ଆଉ ସ୍ଥିର ରହିବ। କିନ୍ତୁ ବାଇବଲ କୁହେ ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠିବ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ଦୁଷ୍ଟମାନେ ଆଉ ଉଠିବେ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ନିମନ୍ତେ। ହିତ 24:20 ଲେଖାଯାଏ, ଦୁଷ୍ଟମାନଙ୍କର ପ୍ରଦୀପ ନିଭାଯିବ। ଦୁଷ୍ଟମାନଙ୍କର ପ୍ରଦୀପ ନିଭାଇବା ପାଇଁ ସ୍ୱର୍ଗରେ ଜଣେ ସାମର୍ଥ୍ୟ ପରମେଶ୍ୱର ଅଛନ୍ତି। ଦୁଷ୍ଟ ଯେତେବେଳେ ସମସ୍ୟା ମଧ୍ୟ ଦେଇଯିବ,
ଅନ୍ଧକାର ମଧ୍ୟ ଦେଇ ଯିବ। ସେ ଭାବୁଥିବ ମୋର ପ୍ରଦୀପ ରହିଥିବ ବୋଲି, ତାର ପ୍ରଦୀପ ଲିଭାଯିବ, ସେ ବାଟ ବଣା ହେବ, ସେ ଦରାଣ୍ଡି ହେବ, ସେ ପଥ ପାଇବ ନାହିଁ। ଆଜି ଦୁଷ୍ଟର ଦୁର୍ଗତି ବିଷୟ ଚିନ୍ତା କରିବା ସମୟରେ ଆପଣଙ୍କ ଜୀବନରେ ଯଦି କୌଣସି ଦୁଷ୍ଟତାର ବିଷୟ ଅଛି ଆପଣ ସମୀକ୍ଷା କରିପାରିବେ। ଲେଖାଯାଉଛି ହିତୋପଦେଶ ତାର 5:22, ଦୁଷ୍ଟର ଅପରାଧ ତା ନିଜକୁ ଧରିବ। ସେ ଯେଉଁ ଯେଉଁ ଅପରାଧ କରିଛି ସେ ଭାବୁଥିଲା ବର୍ତ୍ତି ଯିବ, ସେ ଲୁଚିକି କରିଛି, କେହି ଦେଖିନାହାନ୍ତି, କିନ୍ତୁ ଗୋଟେ ସମୟ ଆସିବ ଦୁଷ୍ଟ ଯାହା ଯାହା କରିଛି ସେ ଅପରାଧ ସବୁ ତାକୁ ଧରିବ। ଦେଖିବେ ହୁଏତ ସେ ସମାଜରେ ପ୍ରତିଷ୍ଠିତ ଭଳିଆ ଲାଗୁଥିଲା, ହୁଏତ ଦେଖିବେ ସେ ଲୋକ ସମାଜରେ ବହୁତ ଆଦର ପାଉଥିଲା, ହୁଏତ ସେ ଲୋକକୁ ଲୋକମାନେ ବହୁତ ସମ୍ମାନ କରୁଥିଲେ, କିନ୍ତୁ ଗୋଟିଏ ସମୟ ଆସିବ ଦୁଷ୍ଟ ତାର ଅପରାଧରେ ଧରା ପଡ଼ିବ, ଛାଡ଼ିବ ନାହିଁ। ମୋର ପ୍ରିୟମାନେ, ଆଜିର ସମୟରେ ଯଦି ଦେଖୁଛନ୍ତି ଆମର ଚତୁଃପାର୍ଶ୍ୱରେ ବଡ଼ ବଡ଼ ମନ୍ତ୍ରୀମାନେ, ଶିଳ୍ପପତିମାନେ, ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଯଦି ନ୍ୟାୟର ଜାଲରେ ଧରା ପଡ଼ିଛନ୍ତି, ତେବେ ଦୁଷ୍ଟ କ'ଣ ଛଡ଼ାଯିବ? ଦୁଷ୍ଟ କ'ଣ ଛଡ଼ାଯିବ? ଯେସାଏ ତା 57:20 ଲେଖାଯାଏ, ଦୁଷ୍ଟମାନେ ଅସ୍ଥିର ସମୁଦ୍ରର ତରଙ୍ଗ ତୁଲ୍ୟ, ଅସ୍ଥିର ତରଙ୍ଗ ତୁଲ୍ୟ। 21 ଲେଖାଯାଏ, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ। ଦୁଷ୍ଟମାନେ କେବେ ବି ଶାନ୍ତିରେ ନଥାନ୍ତି। ମୋର ପ୍ରିୟମାନେ, ଯେଉଁମାନେ ଲୋକମାନଙ୍କୁ ଅଶାନ୍ତ କରନ୍ତି, ଲୋକମାନଙ୍କ ବିପକ୍ଷରେ କଟୁକାର୍ଯ୍ୟ କରନ୍ତି, କୁକଳ୍ପନା କରନ୍ତି, ଅନିଷ୍ଟ ନ କଲେ ଶୋଇପାରନ୍ତି ନାହିଁ, ଦିବାରାତ୍ର ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି, ସେମାନେ କି ପ୍ରକାର ଶାନ୍ତିରେ ରହିବେ? ଦୁଷ୍ଟମାନେ ନିଜେ ଶାନ୍ତିରେ ରହିବେ ନାହିଁ, ସେମାନଙ୍କ ଘରେ ଶାନ୍ତି ରହିବ ନାହିଁ, ସେମାନଙ୍କ ପିଲାମାନେ ମଧ୍ୟ ଶାନ୍ତିରେ ରହିବେ ନାହିଁ। ମୋର ପ୍ରିୟମାନେ, ସାବଧାନ, ଯଦି ଆପଣଙ୍କ ଭିତରେ ଏ ପ୍ରକାର କୌଣସି ବିଷୟ ଦେଖାଯାଏ, ଆପଣଙ୍କୁ ସଚେତନ କରାଇବା ନିମନ୍ତେ ଆସୁ, ନିଜକୁ ଆମେ ସମୀକ୍ଷା କରୁ, ସମୀକ୍ଷା କରୁ, କାରଣ ଦୁଷ୍ଟ ସେ ନିଜେ ଶାନ୍ତିରେ ରହିବ ନାହିଁ। ଦୁଷ୍ଟ ବିଷୟରେ କହିଲେ ବହୁତ ବିଷୟ ଅଛି, କିନ୍ତୁ କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏଭଳି ଦୁଷ୍ଟର ଅନେକ ଦୁର୍ନାମ ରହିଛି। ବାଇବଲ ସ୍ପଷ୍ଟ ଭାବରେ ସେମାନଙ୍କ ବିଷୟରେ କୁହେ, ସେମାନଙ୍କ ବିଷୟରେ ସ୍ପଷ୍ଟ ଭାବରେ କଥା କୁହେ ବାଇବଲ। କିନୁ ବାଇବଲ ଏ କଥା କୁହେ, ଉପଦେଶକ 3:16 ବିଚାର ସ୍ଥାନରେ ଦୁଷ୍ଟତା ଅଛି, ଧର୍ମ ସ୍ଥାନରେ ହିଁ ଦୁଷ୍ଟତା ଅଛି। ଦୁର୍ଭାଗ୍ୟର କଥା ମୋର ପ୍ରିୟମାନେ, ବିଚାର ସ୍ଥାନରେ ମଧ୍ୟ ଆମେ ଦୁଷ୍ଟତା ଦେଖୁ। ଯେଉଁଠାରୁ ନ୍ୟାୟ ବିଚାର ଆସିବା କଥା, ମଣ୍ଡଳୀ ମଧ୍ୟରେ ଯେଉଁଠି ନ୍ୟାୟ ବିଚାର ଆସିବା କଥା, ସମାଜରେ ଯେଉଁଠି ନ୍ୟାୟ ବିଚାର ଆସିବା କଥା, ସେହି ସ୍ଥାନରେ ନ୍ୟାୟ ବିଚାର ଆସିପାରୁନାହିଁ, ଏବଂ ଧର୍ମ ସ୍ଥାନରେ ମଧ୍ୟ ଦୁଷ୍ଟତା ଦେଖାଯାଉଛି। ଦୁର୍ଭାଗ୍ୟର କଥା ମୋର ପ୍ରିୟମାନେ, ଦୁର୍ଭାଗ୍ୟର କଥା, କାଳକ୍ରମେ ଏ ଦୁଷ୍ଟମାନେ କି ପ୍ରକାର ଚାରିଆଡ଼େ ମାଡ଼ି ବସିଛନ୍ତି। ଦୁଷ୍ଟମାନେ ବିଚାର ସ୍ଥାନରେ ମଧ୍ୟ ଅଛନ୍ତି, ଦୁଷ୍ଟମାନେ ଧର୍ମ ସ୍ଥାନରେ ମଧ୍ୟ ଅଛନ୍ତି। କିଏ ସେମାନଙ୍କୁ ପ୍ରବେଶ କରାଇଲା, କି ପ୍ରକାର ସେମାନେ ସେଠି ପହଞ୍ଚିଲେ? ମୋର ପ୍ରିୟମାନେ, ମୋର ପ୍ରିୟମାନେ, ପରମେଶ୍ୱର ସବୁ ଦେଖନ୍ତି। ଆଦି ପୁସ୍ତକ ତାର 6:5 ଲେଖାଯାଏ, ପରମେଶ୍ୱର ଅନେଇଲେ ଯେ ପୃଥିବୀର ଦୁଷ୍ଟତା ଅତି ବଡ଼ ଅଟେ। ନହଙ୍କ ସମୟରେ ଜଗତ କାହିଁକି ନଷ୍ଟ ହୋଇଥିଲା? ଯେହେତୁ ସେହି ସମୟର ଲୋକମାନଙ୍କ ଦୁଷ୍ଟତା ଅତି ବଡ଼ ଥିଲା। ତେଣୁ ଅବ୍ରାହମ ପ୍ରଭୁଙ୍କୁ କହୁଛନ୍ତି ଆଦି ପୁସ୍ତକ 18:23, ପ୍ରଭୁ ଆପଣ କି ଦୁଷ୍ଟ ସହିତ ଧାର୍ମିକର ସଂହାର କରିବେ? ପ୍ରଭୁ ଗୋଟିଏ କଥା କହୁଛନ୍ତି, ଅବ୍ରାହମ ମୁଁ ସେ ପ୍ରକାର କେବେ କରିନପାରେ। ଦୁଷ୍ଟକୁ ଦଣ୍ଡ ଦେବା ପୂର୍ବରୁ, ଦୁଷ୍ଟକୁ ସଂହାର କରିବା ପୂର୍ବରୁ, ଦୁଷ୍ଟକୁ ସର୍ବନାଶ କରିବା ପୂର୍ବରୁ ମୁଁ ଧାର୍ମିକକୁ ଅଲଗା କରିବି। ଲଟ ଧାର୍ମିକ ଥିଲେ, ଆଉ ଦୁଷ୍ଟତା ଠାରୁ ପ୍ରଭୁ ତାଙ୍କୁ ଅଲଗା କଲେ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ଆମର ଜୀବନକୁ ସମୀକ୍ଷା କରି ଦେଖିବା ପାଇଁ। ଆପଣ ଦୁଷ୍ଟମାନଙ୍କର ମାର୍ଗରେ ଚାଲନ୍ତି କି? ହିତୋପଦେଶ ତାର 24:19 ଲେଖାଯାଏ, ଦୁଷ୍ଟମାନଙ୍କ ପ୍ରତି ଈର୍ଷା କର ନାହିଁ, ଦୁଷ୍ଟମାନଙ୍କ ପ୍ରତି ଈର୍ଷା କରନ୍ତୁ ନାହିଁ, ଦୁଷ୍ଟମାନଙ୍କ ବିପକ୍ଷରେ ଆପଣ ଆହୁରି କଟୁ କଳ୍ପନା କରନ୍ତୁ ନାହିଁ। ସେ ତ ଦୁଷ୍ଟ ଦୁଷ୍ଟତାରେ ମରିବ, ଦୁଷ୍ଟ ତ ଆପଣ କୁକଳ୍ପନାରେ ମରିବ, ତାର କୁକାର୍ଯ୍ୟ ତାର ସର୍ବନାଶ କରିବ। ଆପଣ କାହିଁକି ଦୁଷ୍ଟ ସକାଶେ ବ୍ୟତିବ୍ୟସ୍ତ ହେଉଛନ୍ତି? ଦୁଷ୍ଟ ସକାଶେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିର ସମୟରେ ସମସ୍ୟା କ'ଣ? ଯେ ଦୁଷ୍ଟମାନେ କାହିଁକି ଧାର୍ମିକମାନଙ୍କ ସ୍ଥାନକୁ ଆସିଯାଉଛନ୍ତି? କାହିଁକି ଦୁଷ୍ଟମାନଙ୍କୁ ଧାର୍ମିକତା ସ୍ଥାନରେ ମଧ୍ୟ ତାକୁ ସ୍ଥାନ ଦିଆଯାଏ? ଯଦି ଆପଣ ଦେଖିବେ ହିତୋପଦେଶ ତାର 24:24 ଲେଖାଯାଏ, ଦୁଷ୍ଟକୁ ଯେ କହେ ତୁମ୍ଭେ ଧାର୍ମିକ, ତାହାକୁ ଲୋକେ ଶାପ ଦେବେ, ଗୋଷ୍ଠୀମାନେ ତାହାକୁ ଘୃଣା କରିବେ ବୋଲି କୁହେ। ଦୁଷ୍ଟକୁ ଫୁସୁଲାଇ, ଦୁଷ୍ଟକୁ ଟେକି, ଦୁଷ୍ଟର ପ୍ରଶଂସା କରି ହୁଏତ ଆପଣ ଦୁଷ୍ଟକୁ ଧାର୍ମିକ ବୋଲି କହିପାରନ୍ତି। କାଳକ୍ରମେ ଲୋକମାନେ ଆପଣଙ୍କୁ ଅପମାନ କରିବେ,
ଲୋକମାନେ ଆପଣଙ୍କର ବଚସା କରିବେ, ଲୋକମାନେ ଆପଣଙ୍କୁ ସାପ ଦେବେ, କାରଣ ଆପଣ ଦୁଷ୍ଟ ଲୋକମାନଙ୍କୁ ଧାର୍ମିକ ବୋଲି କହିଛନ୍ତି। ଆଜିର ଦେଖିବେ ଅନେକ ସଭା ସମିତିରେ, ଅନେକ ମଣ୍ଡଳୀରେ, ଅନେକ ଅନୁଷ୍ଠାନରେ ଏ ଦୁଷ୍ଟ ଲୋକମାନେ ପ୍ରବେଶ କରିଛନ୍ତି। ଲୋକମାନେ ସେମାନଙ୍କୁ ପ୍ରଶଂସା କରି, ସେମାନଙ୍କୁ ପ୍ରୋତ୍ସାହିତ କରି, ସେମାନେ ଦେଉଥିବା ମୋଟା ମୋଟା ଦାନ ସକାଶେ, ସେମାନେ ଦେଉଥିବା ଉତ୍ତମ କାର୍ଯ୍ୟ ସକାଶେ, ସେମାନଙ୍କ ଦକ୍ଷତା ସକାଶେ, ସେମାନଙ୍କ ସମାଜର ସ୍ଥିତି ସକାଶେ ହୁଏତ ଆପଣ ସେମାନଙ୍କୁ ନେଇ ଉଚ୍ଚ ସ୍ଥାନରେ ଆପଣ ସ୍ଥାପିତ କରିଛନ୍ତି। କିନ୍ତୁ ଦୁଷ୍ଟକୁ ଧାର୍ମିକ ବୋଲି କୁହନ୍ତୁ ନାହିଁ, ଦୁଷ୍ଟକୁ ଦୁଷ୍ଟ ବୋଲି କୁହନ୍ତୁ। ଦୁଷ୍ଟର ଦୁଷ୍ଟତା ବିଷୟରେ ତାକୁ ସଚେତନ କରାନ୍ତୁ, ନଚେତ୍ ଦୁଷ୍ଟ ତା ଦୁଷ୍ଟତାରେ ମରିବ, କିନ୍ତୁ ପ୍ରଭୁ ଆପଣଙ୍କୁ ମଧ୍ୟ ଦଣ୍ଡ ଦେବେ। ଦୁଷ୍ଟ ତ ଦୁଷ୍ଟ କାର୍ଯ୍ୟ କରିଚାଲିଛି, ଦୁଷ୍ଟ ତ ଅନ୍ୟର ଅମଙ୍ଗଳ କରିଚାଲିଛି, ଦୁଷ୍ଟ ତ ଅନ୍ୟର ସର୍ବନାଶ କରିଚାଲିଛି, ଦୁଷ୍ଟ ନାନା ପ୍ରକାର କୁକଳ୍ପନା କଟୁ କାର୍ଯ୍ୟ କରିଚାଲିଛି, କିନ୍ତୁ ଆପଣ ତାକୁ ପ୍ରୋତ୍ସାହିତ କରିଛନ୍ତି। ଆପଣ ପଦେ ତାକୁ କହିଥାନ୍ତେ, ଭାଇ ଆପଣ କାହିଁକି ଏ ପ୍ରକାର କରୁଛନ୍ତି, ଭଉଣୀ କାହିଁକି ଆପଣ ଏ ପ୍ରକାର କରୁଛନ୍ତି, ଏହା ଉତ୍ତମ କାର୍ଯ୍ୟ ନୁହେଁ, ଏହା ଦୁଷ୍ଟତାର ଚିହ୍ନ ଅଟେ। ଦୁଷ୍ଟକୁ କଦାପି ଆପଣ ଟେକନ୍ତୁ ନାହିଁ, ଦୁଷ୍ଟକୁ ଆପଣ ଫୁଲାନ୍ତୁ ନାହିଁ, ଦୁଷ୍ଟକୁ ଧାର୍ମିକ ବୋଲି କୁହନ୍ତୁ ନାହିଁ। ଏହି ପ୍ରକାର ପରିସ୍ଥିତି ସକାଶେ ଆଜି ଅନେକ ଖ୍ରୀଷ୍ଟୀୟ ଅନୁଷ୍ଠାନରେ, ମଣ୍ଡଳୀରେ, ଉଚ୍ଚ ସ୍ଥାନମାନଙ୍କରେ ଦୁଷ୍ଟ ଲୋକମାନଙ୍କର ଅଧିଷ୍ଠାନ କରିବାର ଆପଣ ଦେଖନ୍ତି, ଯଦ୍ୱାରା ସେବା କାର୍ଯ୍ୟ ବି ନଷ୍ଟ ହୁଏ, ମଣ୍ଡଳୀର ମଧ୍ୟ ଦୁର୍ନାମ ଆସେ, ମଣ୍ଡଳୀରେ ଆତ୍ମିକ ଲୋକମାନେ କଷ୍ଟ ପାଆନ୍ତି। ଅନେକ ଅନୁଷ୍ଠାନରେ ଆପଣ ଦେଖିବେ, ଅନେକ ମଣ୍ଡଳୀରେ ଦେଖିବେ, ଅନେକ ସେବା କାର୍ଯ୍ୟରେ ଦେଖିବେ, ଏହି ଦୁଷ୍ଟ ଲୋକମାନେ ଉତ୍ତମ ଭାବରେ ସେବା କାର୍ଯ୍ୟ କରୁଥିବା ସରଳ ନିରୀହ ବିଶ୍ୱାସୀମାନଙ୍କୁ, କାର୍ଯ୍ୟକାରୀମାନଙ୍କୁ ସେମାନେ ସେମାନଙ୍କୁ ହନ୍ତସନ୍ତ କରାନ୍ତି, ସେମାନଙ୍କ ବିପକ୍ଷରେ ନାନା ପ୍ରକାର କୁକଳ୍ପନା କରନ୍ତି, ଯୋଜନା କରନ୍ତି, ସେମାନଙ୍କୁ ସେବା କାର୍ଯ୍ୟକୁ ଆଘାତ ଦେବା ନିମନ୍ତେ, ଦୁର୍ନାମ ଆଣିବା ନିମନ୍ତେ ନାନା ପ୍ରକାର କୁକାର୍ଯ୍ୟ କରନ୍ତି। ଏହାର ଆରମ୍ଭ କେଉଁଠି ହେଇଥିଲା, ଗୋଟିଏ ଦିନ ଆପଣ ତାକୁ ପ୍ରଶ୍ରୟ ଦେଇଛନ୍ତି, ଦୁଷ୍ଟକୁ ଆଣି ଧାର୍ମିକ ସ୍ଥାନରେ ବସେଇଛନ୍ତି। ପ୍ରିୟ ବନ୍ଧୁ, ଆପଣ ଯଦି ସେ ପ୍ରକାର ଭୁଲ କରିଛନ୍ତି, ପୁଣି ଥରେ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳେ, ଆପଣ ତାହା ସୁଧାରି ନିଅନ୍ତୁ। ଦୁଷ୍ଟ ବିଷୟରେ ଧାର୍ମିକ ବ୍ୟକ୍ତି ବିଚଳିତ ନ ହେଉ। ଉପଦେଶକ ତାର 3 ଅଧ୍ୟାୟ ତାର 17 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ, ମୁଁ ମନେ ମନେ କହିଲି, ପରମେଶ୍ୱର ଧାର୍ମିକ ଓ ଦୁଷ୍ଟର ବିଚାର କରିବେ, କାରଣ ପ୍ରତ୍ୟେକ ମନୋରଥ ଓ ପ୍ରତ୍ୟେକ କାର୍ଯ୍ୟ ପାଇଁ ସମୟ ଅଛି। ଦୁଷ୍ଟର ବିଚାର ପ୍ରଭୁ କରିବେ। ଅନେକ ଥର ଧାର୍ମିକମାନେ କାନ୍ଦନ୍ତି, ମନରେ ବେଦନା ଜାତ ହୁଏ ଯେ ଦୁଷ୍ଟ ଏତେ କାର୍ଯ୍ୟ କରୁଛି, ମୁଁ ବି କ'ଣ କିଛି କରିବି କି, ମୁଁ କାହିଁକି କ'ଣ ନିରବ ରହିବି କି। ଅନେକ ମଧ୍ୟ କୁହନ୍ତି, ସେ ତୁମ ବିପକ୍ଷରେ ଏତେ କାର୍ଯ୍ୟ କରୁଛି, ତୁମେ କାହିଁକି ନିରବ ରହିଛ। ପ୍ରିୟ ବନ୍ଧୁ, ଆପଣ ନିରବ ରୁହନ୍ତୁ, ଆପଣ ନିରବ ରହିଲେ ଆପଣଙ୍କ ପରମେଶ୍ୱର କାର୍ଯ୍ୟ କରିବେ। ଆପଣଙ୍କ ସପକ୍ଷରେ ଜଣେ ଯୋଦ୍ଧା ଅଛନ୍ତି, ଆପଣଙ୍କ ସପକ୍ଷରେ ଜଣେ ସର୍ବଶକ୍ତିମାନ ଅଛନ୍ତି, ସେ ଦୁଷ୍ଟର ସର୍ବନାଶ କରିବେ, ଦୁଷ୍ଟକୁ ପ୍ରଭୁ ଛାଡ଼ିବେ ନାହିଁ। ପ୍ରିୟମାନେ, ଦୁଷ୍ଟ ନିମନ୍ତେ ଆଜି ସୁଯୋଗ ଅଛି। ଦୁଷ୍ଟର ଦୁର୍ଗତି ଆସିବା ପୂର୍ବରୁ ଯଦି ଆମ ଭିତରେ କୌଣସି ଦୁଷ୍ଟତାର ବିଷୟ ଅଛି, ଆଜି ଆମେ ସଜାଡ଼ି ପାରିବା, ଦେଖିପାରିବା, ତାହା ମୋ ପାଇଁ କ'ଣ ପ୍ରମାଦଜନକ ଅଟେ କି। ଯଦି ଆପଣ ଦେଖିବେ ହିତୋପଦେଶ 3 ପର୍ବ ତାର 25 ପଦ, ଏଠାରେ ଲେଖାଯାଏ, ହଠାତ୍ ଉତ୍ପନ୍ନ ଆଶଙ୍କାକୁ କିମ୍ବା ଦୁଷ୍ଟମାନଙ୍କ ଉପସ୍ଥିତ ବିନାଶକୁ ଭୟ କର ନାହିଁ। ଏଠାରେ ଲେଖାଯାଏ ସ୍ପଷ୍ଟ ଭାବରେ, ଦୁଷ୍ଟମାନଙ୍କର ଉପସ୍ଥିତ ବିନାଶକୁ ଭୟ କର ନାହିଁ। ଦୁଷ୍ଟମାନଙ୍କ ବିଷୟରେ ଭୟଭୀତ ନ ହେବା ନିମନ୍ତେ ଭାଇ ବୋଲି ଆମକୁ ସଚେତନ କରାଏ। ଦୁଷ୍ଟମାନଙ୍କର ଉପସ୍ଥିତି ଆପଣଙ୍କର କୌଣସି କ୍ଷତି କରିବ ନାହିଁ। ଦୁଷ୍ଟମାନଙ୍କର ଠାରୁ ଆସୁଥିବା ସମସ୍ୟା, ଦୁଷ୍ଟମାନେ ଆପଣଙ୍କ ବିରୁଦ୍ଧରେ କରୁଥିବା କୁକାର୍ଯ୍ୟ, କଟୁ ବ୍ୟବହାର, ସମସ୍ୟାପୂର୍ଣ୍ଣ କାର୍ଯ୍ୟ, ସେ ସକାଶେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଦୁଷ୍ଟମାନେ ଆପଣଙ୍କର କିଛି କରିପାରିବେ ନାହିଁ। ତେଣୁ ବାଇବଲ କ'ଣ ବୋଲି କୁହେ, ହିତୋପଦେଶ 25:26 ଲେଖାଯାଏ, ଦୁଷ୍ଟମାନଙ୍କ ଆଗରେ ବିଚଳିତ ହୁଅ ନାହିଁ। ଦୁଷ୍ଟମାନଙ୍କ ସମ୍ମୁଖରେ ବିଚଳିତ ନ ହେବା ପାଇଁ ବାଇବଲର ପରମେଶ୍ୱର ଆମମାନଙ୍କୁ ସଚେତନ କରାନ୍ତି। ଦୁଷ୍ଟ ଦୁଷ୍ଟତାରେ ଆନନ୍ଦ କରିପାରେ, କିନ୍ତୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ହିତୋପଦେଶ 17:4 ଲେଖାଯାଏ, କୁକ୍ରିୟାକାରୀ ଲୋକ ଦୁଷ୍ଟ ଅଷ୍ଟାଧରର କଥା ଶୁଣେ, କୁକ୍ରିୟାକାରୀ ଲୋକ ଦୁଷ୍ଟ ଅଷ୍ଟାଧରର କଥା ଶୁଣେ। ଜଣେ ବ୍ୟକ୍ତି ଯେ କୁକ୍ରିୟା କରୁଛି, ସେ ଦୁଷ୍ଟର କଥାକୁ ସେ ବି ଶୁଣିବ। କୁକ୍ରିୟାକାରୀ ଲୋକ ସେ ଦୁଷ୍ଟର କଥା ଶୁଣେ। ପ୍ରିୟ ବନ୍ଧୁ, ଆପଣ ଦୁଷ୍ଟର କଥା ଶୁଣନ୍ତି କି? ଦୁଷ୍ଟ ଆପଣଙ୍କୁ ପ୍ରବର୍ତ୍ତାଇବା ସମୟରେ, ଦୁଷ୍ଟ ଆପଣଙ୍କୁ ଅନେକ ବିଷୟ କହିବା ସମୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଥାଏ? ହିତୋପଦେଶ
তার অনত্রিশে ষোহল লেখা যায়, দুষ্ট লোকে বর্ধিষ্ণু হলে অধর্ম বড়ে। যেতবে দুষ্ট লোক মানে সমাজরে মণ্ডলীরে অনুষ্ঠানরে বর্ধিষ্ণু হুঁতি, অধর্ম বড়ি থাকে। অধর্ম কাহিকি বড়ে এখানে আমি দেখুছু, যেতবে দুষ্ট লোক মানে বর্ধিষ্ণু হুঁতি, দুষ্ট লোক মানুষ লোক উচ্চস্থান স্থাপিত করতে, দুষ্ট লোক মানুষ আমি মর্যাদা দেউ, দুষ্ট মানুষ দুষ্ট মানুষ স্থান রাখতু, ধার্মিক স্থান আনন্তু না, তাকে উচ্চস্থান স্থাপিত করতু না, তাকে মর্যাদা দিয়ে উচ্চস্থান আনন্তু না, কারণ তদ্বারা সে ভাবিব মু ঠিক অছি, মু উত্তম রাস্তায় চালুছি, তাকে কি সচেতন করাইব? এ দুষ্ট তো মহাগর্বী, দুষ্ট তো অহংকারী, দুষ্ট তো কাহারি খাতির করে না, তার ধন সকাশে, তার প্রভা সকাশে, তার জ্ঞান সকাশে, তার প্রতিষ্ঠা সকাশে সে অন্ধ হয়ে যাইছি, সে কিছু জাঁপারু না, সে ভাবুছি মু ঠিক অছি বলে। তেমন প্রিয় মানে আপন কহবাই চাহে, দুষ্ট লোক মানে যেতবে বর্ধিষ্ণু হুঁতি, অধর্ম বড়িবার আপনার দেখবে। কিন্তু গীত সহিতা সত্তিরিশ অঠিশে লেখা যায়, দুষ্টর বংশ উচ্ছিন্ন হব, দুষ্টর বংশ উচ্ছিন্ন হব। কি কষ্টদায়ক শব্দটিয়ে লেখা যায়, দুষ্টতা দ্বারা কৌশি মনুষ্য স্থির হব না, দুষ্টতা দ্বারা কৌশি মনুষ্য স্থির হব না, আউ দুষ্টর বংশ উচ্ছিন্ন হব। প্রিয় বন্ধু, মাঝে আপনার কহবাই চাহে, আজ সুযোগ আসিছি আপনার মো আমীবন সমীক্ষা করিকি দেখা যে আমীবনের দুষ্টতা অতোপদেশ অনত্রিশ তার বার পদরে গোটে কথা লেখা যায়, শাসনকর্তা যেবে মিথ্যা কথারে কান ডেরে তেবে তাহার সেবক সবু দুষ্ট হুঁতি, শাসনকর্তা যেবে মিথ্যা কথারে কান ডেরে তেবে তাহার সেবক সবু দুষ্ট হুঁতি। শাসনকর্তা মানে যে মণ্ডলীরে হো, অনুষ্ঠানের হো, দেশের হুঁতু বা কোণী ফ্যাক্টরি হুঁতু, কোণী সম্প্রদায়ের সে উচ্চস্থান রয়েছেন, শাসনকর্তার স্থানরে রয়েছেন, মিথ্যা কথার কান ডেরন্তু না, মিথ্যা কথাকে বিশ্বাস করতু না, লোকবাণীকে বিশ্বাস করতু না। চারিজন মিশিকি গোটে কথা কহিলে তা সত্য হয়ে নপরে, মো প্রিয় মানে সত্য আউ কিছু অটে, আপন যাহা দেখুছেন তাহা সত্য হয়ে নপরে, আপনার যাহা শুনেই দিয়া যাচ্ছে তা সত্য হয়ে নপরে, সত্য কোণ আপন শাসনকর্তা ভাব রহিতি বারু সত্যতা জানিবা পাই চেষ্টা করন্তু। আপনকর এই অন্ধ বিশ্বাস, এই চারিজনকর কানর শুনিথিবা কথা হয়তো গোটে সরল গোটে নিরীহ লোক পাই প্রমাদর কারণ হয়ে পারে। লেখা যায়, শাসনকর্তা যেবে মিথ্যা কথারে কান ডেরে তেবে তাহার সেবক সবু দুষ্ট হুঁতি। ইংরাজিরে লেখা যায়, ইফ এ রুলার লিসন টু ফলসহুড অল হিজ অফিসার্স উইল বি উইকেড, তার সমস্ত অফিসার্স মানে দুষ্ট হুঁতি, যদি শাসনকর্তা মিথ্যা কথারে কান ডেরে। প্রিয় বন্ধু, আজ আপনার আমতে প্রভু গোটে সুযোগ দিয়েছেন, প্রভু গোটে সুযোগ দিয়েছেন দুষ্ট মানুষ সাবধান হওয়ার নিমন্তে, আউ যদি কাহারি ঠারে দুষ্টতার চিহ্ন অছি, দুষ্টতার গুণ অছি, দুষ্টতার বিষয়গুলো দেখা যায়, আজ আপনার সচেতন হয়ে পারবে। দুষ্ট লোকর মন অনিষ্ট করা সর্বদা ব্যতীব্যস্ত থাকে, দুষ্ট সর্বদা অনিষ্ট পাঞ্চই, সে কুক্রিয়া নকলে শোপারিব না, সে ঋণ করে পরিশোধ করিব না, অন্যর মঙ্গল সহিপারিব না, অন্যর উন্নতি দেখি বিরক্ত হব, সে মনোবাঞ্ছাকে নিয়ে দর্প করিব, সে সর্বদা ধার্মিকর প্রতিকূলর কুকল্পনা করিব, কিন্তু কেতে দিন সে জয়ধ্বনি করিব, কেতে দিন সে জয়ধ্বনি করিব। বাইবলর পরমেশ্বর গোটে কথা কুহতি, তার গাত খোলা হওয়া পর্যন্ত, তার গাত খোলা কাম সরিলে সে নিজে সেই গাতরে পড়িব, দুষ্টতারে সে নিজে নিপাতিত হব। দিন আসিব তা বিষয় লোক বিবেচনা করিবে, তার বংশ বিবেচনা বিষয় হব, তার বলিদান মধ্যে ঘৃণার বিষয় হব, পরমেশ্বর তাকে তোড়ি দেবে, তার ধন কামরে আসিব না, তার কোণী মঙ্গল হব না, তার আয়ুরে পরমেশ্বর ক্লেশকু যোগ করিবে, সে উৎপাটিত হব, আউ দুষ্টতা দুষ্টকু সংহার করিব, আউ ঠিক সময়রে তার প্রদীপ নিভেই দিয়া যাব, নিজ অপরাধ নিজে ধরা পড়িব, বিপদ থরে আসিলে সে ঝুঁটি পড়িব। দুঃখর কথা, আজ বিচার স্থানের দুষ্টতা অছি, দুঃখর কথা ধর্মস্থানরে হে দুষ্টতা অছি, আজ পৃথিবী দুষ্টতারে মন্দতারে পরিপূর্ণ, এ প্রকার এক জগতের আমি বাস করিবার সময়রে আপনি যোগ সমীক্ষা করে পারিবে, নিজকে সমীক্ষা করে পারিবে। গীত 149 পর্বরে গোটিয়ে কথা লেখা যায়, তাহা আপনকর এবং মোর প্রার্থনা হয়,
ଆମେ ସମସ୍ତେ ସେ ପ୍ରକାର ପ୍ରାର୍ଥନା କରିବା। ଗୀତ 139:23-24 ପଦ ଲେଖାଯାଏ, ହେ ପରମେଶ୍ୱର ମୋର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ, ମୋତେ ପରୀକ୍ଷା କର ଓ ମୋର ସଂକଳ୍ପ ସବୁ ଜ୍ଞାତ ହୁଅ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କର। ଆପଣଙ୍କର ପ୍ରାର୍ଥନା ବି ଏ ପ୍ରକାର ହଉ, ହେ ପ୍ରଭୁ ମୋତେ ପରୀକ୍ଷା କର, ମୋର ସଂକଳ୍ପ ସବୁ ଜ୍ଞାତ ହୁଅ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ। ପ୍ରଭୁଙ୍କୁ ଆପଣ କୁହନ୍ତୁ, ପ୍ରଭୁଙ୍କର ସାହାଯ୍ୟ ନିଅନ୍ତୁ। ଗୋଟେ ସମୟ ଆସିବ ଆପଣଙ୍କ ଜୀବନରେ ଆପଣ ଶାନ୍ତିରେ ରହିପାରିବେ। ଏଠାରେ ଶାନ୍ତିରେ ନୁହେଁ ମୋ ପ୍ରିୟମାନେ, ଅନନ୍ତ କାଳରେ ଈଶ୍ୱରଙ୍କ ସହିତ ମଧ୍ୟ ବାସ କରିପାରିବେ, କାରଣ ଦୁଷ୍ଟ ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ହୁଏତ ଦୁଷ୍ଟ ଆଜି ଜଗତରେ ପ୍ରତିଷ୍ଠିତ, ଜଗତରେ ପ୍ରତିଭା ସମ୍ପନ୍ନ, ତା ଧନ ସକାଶେ, ତାର ଆଭିଜାତ୍ୟ ସକାଶେ, ତାର ଗୃହ ସକାଶେ, ତାର ଶିକ୍ଷା, ତାର ପାରିବାରିକ ସ୍ଥିତି ସକାଶେ ଲୋକମାନେ ମର୍ଯ୍ୟାଦା ଦେଉଛନ୍ତି, କିନ୍ତୁ ଦୁଷ୍ଟର ମର୍ଯ୍ୟାଦା ପ୍ରଭୁଙ୍କ ପାଖରେ କିଛି ନାହିଁ। ଧାର୍ମିକର ପରମେଶ୍ୱର ସବୁ ଦେଖୁଛନ୍ତି, ଧାର୍ମିକ 7 ଥର ପଡ଼ିଲେ ହିଁ ଉଠିବ, କିନ୍ତୁ ଦୁଷ୍ଟ ଥରେ ଝୁଣ୍ଟିଲେ ଉଠିପାରିବ ନାହିଁ। ଆଜି ପ୍ରାର୍ଥନା କରିବା, ସମର୍ପିତ ହେବା, ନମ୍ରତାର ସହିତ ପ୍ରଭୁଙ୍କର ଚରଣ ତଳକୁ ଯିବା, କହିବା ହେ ପ୍ରଭୁ ମୋତେ ଦୟା କର, କାରଣ ଦୁଷ୍ଟର ସର୍ବନାଶ ସୁନିଶ୍ଚିତ ଅଟେ। ଦୁଷ୍ଟ ନିଜେ କଷ୍ଟ ପାଇବ ତାହା ନୁହଁ, ଦୁଷ୍ଟ ସହିତ ତାର ବଂଶ ମଧ୍ୟ କଷ୍ଟ ପାଇବ। ଆସୁ ପ୍ରାର୍ଥନା କରୁ, ଚକ୍ଷୁ ବନ୍ଦ କରନ୍ତୁ, ଯୋଗୁ ସମର୍ପଣ କରନ୍ତୁ। ଏ ସମ୍ବାଦ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ ଏ ପ୍ରକାର ଏକ ସମ୍ବାଦ ଆପଣଙ୍କୁ ଦେଇଛନ୍ତି। ବାଇବଲର ପରମେଶ୍ୱର ଆପଣଙ୍କ ଜୀବନ ନିମନ୍ତେ ସଚେତନ ଅଟନ୍ତି, ସେ ଆପଣଙ୍କୁ କିଛି କହିବା ପାଇଁ ଚାହାନ୍ତି। ପ୍ରାର୍ଥନାର ସହିତ ଯୋଗୁ ସମର୍ପଣ କରନ୍ତୁ, କୁହନ୍ତୁ ପ୍ରଭୁ ମୋଠାରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ତାହା ମୋତେ ଦେଖାଇ ଦିଅ, ମୋତେ କ୍ଷମା କର ପ୍ରଭୁ। ପ୍ରିୟ ବନ୍ଧୁ, ଯଦି ଆପଣ କାହାର ଅନିଷ୍ଟ କରିଛନ୍ତି, କାହାର ଋଣ କରି ପରିଶୋଧ କରିନାହାନ୍ତି, ଅନ୍ୟର ମଙ୍ଗଳ ଦେଖି ହୁଏତ ଆପଣଙ୍କ ସମ୍ମୁଖରେ କେହି ଘରଟିଏ ବନେଇଦେଲା, ତା ପିଲାମାନେ ଚାକିରି କଲେ, ସେମାନଙ୍କ ଛୁଆମାନେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କ ଭଲ ଜମିରେ ଫସଲ ଆସୁଛି, ସେମାନେ ହୁଏତ ଆରାମରେ ରହିଛନ୍ତି, ସେମାନଙ୍କ ସକାଶେ ଆପଣ ବିଚଳିତ ହୁଅନ୍ତୁ ନାହିଁ, କୁକ୍ରିୟା କରିବାରୁ କ୍ଷାନ୍ତ ହୁଅନ୍ତୁ, ଅନିଷ୍ଟ ପାଞ୍ଚନ୍ତୁ ନାହିଁ, ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ମନବାଞ୍ଛା ବିଷୟରେ ଦର୍ପ କରନ୍ତୁ ନାହିଁ, ଅନ୍ୟର ପ୍ରତିକୂଳରେ କୁକଳ୍ପନା କରନ୍ତୁ ନାହିଁ। ୟା ପୂର୍ବରୁ ହୁଏତ ଅନ୍ୟର ପ୍ରତିକୂଳରେ କୁକଳ୍ପନା କରି ଆପଣ ସନ୍ତୁଷ୍ଟ ହେଉଥିଲେ, ଆପଣ ଆନନ୍ଦ ଲାଭ କରୁଥିଲେ, କିନ୍ତୁ ଆଜି ଯୋଗୁ ସମୀକ୍ଷା କରନ୍ତୁ, କାରଣ ବାଇବଲ କୁହେ ଦୁଷ୍ଟ କେତେ କାଳ ଜୟଧ୍ୱନି କରିବ, କେତେ କାଳ ଜୟଧ୍ୱନି କରିବ। ପ୍ରିୟମାନେ, ଦୁଷ୍ଟର ଜୟଧ୍ୱନି ଦିନେ ବନ୍ଦ ହେବ। ପ୍ରାର୍ଥନା କରନ୍ତୁ, ସମର୍ପିତ ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ସଂକ୍ଷେପରେ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କର ପବିତ୍ର ପୁତ୍ର ଯୀଶୁଙ୍କ ନାମରେ ଆପଣଙ୍କର ନିକଟବର୍ତ୍ତୀ ହେଉଛୁ ପ୍ରଭୁ। ଆଜିର ବାକ୍ୟ ପ୍ରମାଣେ ଆମେ ସମସ୍ତେ ନିଜ ନିଜକୁ ସମୀକ୍ଷା କରୁଛୁ, ଆମ ଜୀବନରେ ଥିବା ଦୋଷ ତ୍ରୁଟିକୁ ଆପଣ ଦେଖାଇ ଦେଇଛନ୍ତି ପ୍ରଭୁ। ପ୍ରଭୁ ଆମମାନଙ୍କ ଜୀବନରେ ଯଦି କୌଣସି ଦୁଷ୍ଟତାର ମାର୍ଗ ରହିଛି ପ୍ରଭୁ, ଯଦି ଆମେ ଅନ୍ୟର ମଙ୍ଗଳ ଦେଖି ସହିପାରୁନାହୁଁ, ଅନ୍ୟର ବିରୁଦ୍ଧରେ କୁକଳ୍ପନା କରୁଛୁ ପ୍ରଭୁ, ଆମର ମନବାଞ୍ଛା ବିଷୟରେ ଦର୍ପ କରୁଛୁ ପ୍ରଭୁ, ଅନ୍ୟର ଅନିଷ୍ଟ ନ କଲେ ଆମକୁ ଶାନ୍ତି ଲାଗୁନାହିଁ, ଅନ୍ୟର ମଙ୍ଗଳ ଦେଖିପାରୁନାହୁଁ ପ୍ରଭୁ, ଅନ୍ୟର ବିରୁଦ୍ଧରେ ବଚସା କରିଛୁ, ଅନ୍ୟର ସୁନାମକୁ ପ୍ରଭୁ ଆମେ ଦୁର୍ନାମରେ ପରିଣତ କରିଛୁ। ଏ ପ୍ରକାର ପରିସ୍ଥିତି ଯଦି ଆମ ଜୀବନରେ ଥାଏ, ଆଜି କ୍ଷମା କର, ଯଦ୍ୱାରା ପ୍ରଭୁ ଆମେ ମଧ୍ୟ କ୍ଷମା ପାଇବୁ, ପୁଣି ଆମର ପରିବାର, ଆମର ଆଗାମୀ ପିଢ଼ି ମଧ୍ୟ ସୁରକ୍ଷିତ ରହିବେ, ସାହାଯ୍ୟ କର ପ୍ରଭୁ। ନମ୍ରତାର ସହିତ, ବିଳାପର ସହିତ, କ୍ରନ୍ଦନର ସହିତ ନିଜ ନିଜ ଜୀବନକୁ ସମୀକ୍ଷା କରୁଛୁ, ପୁଣି ବାହୁଡ଼ି ଆସୁଛୁ ରାଜା। ଆଜି ଆମମାନଙ୍କୁ କ୍ଷମା କରନ୍ତୁ, ଦୁଷ୍ଟତାର ମାର୍ଗ ପରିତ୍ୟାଗ କରିବା ନିମନ୍ତେ, ଦୁଷ୍ଟତାର ମାର୍ଗରୁ ବାହାରି ଆସିବା ନିମନ୍ତେ, ଦୁଷ୍ଟତାର ପଥରୁ ବାହାରି ଆସିବା ନିମନ୍ତେ ଆଜି ଦୟା କରନ୍ତୁ, ଆପଣଙ୍କ ପବିତ୍ରାତ୍ମା ଦିଅନ୍ତୁ ପ୍ରଭୁ, ଯେପରି ସତ୍ପଥରେ ଚାଲିପାରିବୁ, ଆଜିଠାରୁ ଦୁଷ୍ଟତାର କ୍ରିୟାରୁ ନିଜକୁ ନିବୃତ କରିପାରିବୁ, ଦୁଷ୍ଟତାର କ୍ରିୟାରୁ ନିଜକୁ ଅଟକାଇ ରଖିପାରିବୁ। ସାହାଯ୍ୟ କର, ଆମମାନଙ୍କ ଚକ୍ଷୁ ପ୍ରସନ୍ନ କରାଅ ପ୍ରଭୁ, ଯେପରି ମଣ୍ଡଳୀରେ, ଖ୍ରୀଷ୍ଟୀୟ ଅନୁଷ୍ଠାନରେ, ସମାଜର ଉଚ୍ଚସ୍ଥାନମାନଙ୍କରେ ଆମେ ଦୁଷ୍ଟମାନଙ୍କୁ ସ୍ଥାପିତ ନ କରାଅ ପ୍ରଭୁ, ଦୁଷ୍ଟମାନଙ୍କୁ ବୃଥାରେ ସେମାନଙ୍କୁ ପ୍ରଶଂସା ନ କରୁ ପ୍ରଭୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର ରାଜା, ଦୟା କର।
ଆମର ପରିବାର, ଆମର ମଣ୍ଡଳୀ, ଆମର ଅନୁଷ୍ଠାନଗୁଡ଼ିକୁ ରକ୍ଷା କର ପ୍ରଭୁ। ଦୁଷ୍ଟମାନଙ୍କର ଫାନ୍ଦରୁ ରକ୍ଷା କର ପ୍ରଭୁ। ଆଜି ଯେଉଁମାନେ ମଧ୍ୟ ବିବେଚନା ପୂର୍ବକ ଆତ୍ମସମୀକ୍ଷା କରି ବାହୁଡ଼ି ଆସିଛନ୍ତି, ସମସ୍ତଙ୍କ ଉପରେ ଆପଣଙ୍କର ପ୍ରଚୁର କଲ୍ୟାଣ ହେଉ। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତୁ, ନିଜ ନିମନ୍ତେ, ପରିବାର ନିମନ୍ତେ, ମଣ୍ଡଳୀ ଏବଂ ଅନୁଷ୍ଠାନ ନିମନ୍ତେ, ଆଶୀର୍ବାଦର କାରଣ ହେବା ନିମନ୍ତେ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରାର୍ଥନାଟି ଆପଣ ଶୁଣିଥିବାରୁ